ଯେ ଡିସକ୍ଲେମରଟା ଏଇଥିପାଇଁ ଦଉଛି ଯେ ୟା ଉପରେ ପ୍ରଶ୍ନ ବି ହେଇପାରେ। ମୁଁ ନା ଯୋଉ ଗୃହ ନିର୍ମାଣର ଶୈଳୀ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ, ନା ମୁଁ ସେଇଭଳି ଶୈଳୀ ଉପରେ ମୋର କିଛି ଟେକ୍ନିକାଲ ଜ୍ଞାନ ନାହିଁ କି ମୁଁ ଆର୍କିଟେକ୍ଟ ନୁହଁ। ଗୃହ ନିର୍ମାଣ ଉପରେ ଆମେ ମଧ୍ୟ ଏବେ ସେମିତି କିଛି ଟେକ୍ନିକାଲ ଆଲୋଚନା କରିବାନି। ଇନ୍ ଜେନେରାଲ ଗୋଟେ ଆଲୋଚନା କରିବା। ଆଉ ଏଇ ଆଲୋଚନା କାହିଁକି କରିବା ତାର ଆବଶ୍ୟକତା କଣ ଅଛି ସେଟା ମଧ୍ୟ ମୁଁ କହିବି। ଆଉ ଗୋଟେ ଡିସକ୍ଲେମର ଯେ ମୁଁ ଏବେ ବି ମୁଁ ଗୋଟେ ଆମର ଆଧୁନିକ ଘର ଯୋଉଟା ସହରରେ ଯେମିତି ସବୁ ଘର ହୁଏ ସେଇଭଳିଆ ଗୋଟେ 1600-1700 ସ୍କୋୟାର ଫୁଟ ଏରିଆର ଗୋଟେ କଲୋନୀ ଭିତରେ ଗୋଟେ ହାଉସିଂ ବୋର୍ଡ କଲୋନୀ, ସେଠି ଗୋଟେ ଘରରେ ମୁଁ ରହୁଛି। ମୁଁ ସେମିତି କିଛି ଆଇଡିଆଲ ଘରେ ରହୁନି ବର୍ତ୍ତମାନ ସମୟରେ, ଆଉ କି ଗାଁରେ ରହୁନି। ଗୋଟେ ଡିସକ୍ଲେମର। ଏବେ ଆମେ ଆଲୋଚନା ଆରମ୍ଭ କରିବା। ବାସ୍ତୁକୁ ନେଇକି ଆମର ସମାଜରେ ବହୁତ ଧାରଣା ବହୁତ ଲୋକମାନଙ୍କର ରହିଛି। ଆପଣ ମାନଙ୍କ ମଧ୍ୟରୁ ଅନେକ ମଧ୍ୟ ଥିବେ ତାଙ୍କ ଭିତରେ ମଧ୍ୟ ବହୁତ ଜ୍ଞାନ ଥିବ ବାସ୍ତୁରେ ଏଇ ଦିଗରେ ଏଇଆ ହବା ଦରକାର, ସେଇ ଦିଗରେ ରୋଷେଇ ଘର, ସେଇ ଦିଗରେ ଇଏ ହବା ଦରକାର, ୟାର ହାଇଟ୍ ଏତିକି ହବା ଦରକାର, ଏ ସବୁ ବିଭିନ୍ନ ତା ଭିତରେ ଟେକ୍ନିକାଲ ଡିଟେଲ୍ସ ରହିଛି। ତ ସେଇ ବିଷୟରେ ମୋର ବିଶେଷ କିଛି ଜ୍ଞାନ ନାହିଁ। ମୁଁ ଏଇଟା ମୋର ପ୍ରଥମ ବହି ଘର ତିଆରି ଆଉ ବାସ୍ତୁ ଉପରେ, ଏଇଟା ମୋର ଫାଷ୍ଟ ବହି ମୁଁ ପଢିଲି। ତ ଏଥିରେ ମେନଲି ସେ ଆରମ୍ଭ କରିଛନ୍ତି ଯେ ବାସ୍ତୁଟା ଯୋଉ ଇଞ୍ଜିନିୟରିଂ ରହିଛି ଆମର, ସେ ତିନିଟା ଜିନିଷ କରୁଛନ୍ତି: ଧାତୁ, ସାଧନ ଆଉ ବାସ୍ତୁ। କୃଷି, ଜଳ, ଖଣିଜ ଏସବୁକୁ ନେଇକି ଆମର ଘରଟା ଯୋଉ ତିଆରି ହୁଏ, ଶିଳ୍ପର ଯୋଉ ତିନୋଟା ବିଭାଗ ରହିଛି ତାକୁ ନେଇକି ଆଲୋଚନା ଆରମ୍ଭ କରିଛନ୍ତି। ମେନଲି ସେ କହୁଛନ୍ତି ଘରର ତିନିଟା ଜିନିଷ ମୁଖ୍ୟ। ଆମର ଯେକୌଣସି ଘରରେ ଏନ୍ତୁଡିଶାଳ ବା ଯୋଉଟା ଆମର ପ୍ରସୂତି ଗୃହ ସେଟା ଆଗରୁ ଥିଲା, ଯୋଉଟା କି ଆମର ଆଉ ନାହିଁ ବର୍ତ୍ତମାନ। ବର୍ତ୍ତମାନ ଆମେ ତ ସମସ୍ତେ ସବୁ ଛୁଆ ବର୍ତ୍ତମାନ ହସ୍ପିଟାଲରେ ଜନ୍ମ ହଉଛନ୍ତି, ତେଣୁ ଏନ୍ତୁଡିଶାଳ ଆଉ ନାହିଁ। ତଥାପି ଏନ୍ତୁଡିଶାଳ ରହିଲା। ଆଉ ଗୋଟେ ହାଣ୍ଡିଶାଳ ଆମେ ସେତେବେଳେ କହୁଥିଲେ, ଆଜିକାଲି ରୋଷେଇ ଘର କହୁଛେ, କିଚେନ କହୁଛେ। ସିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ଘରର। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା ପୂଜାସ୍ଥଳ ବା ଠାକୁର ଘର ଯାହାକୁ ଆମେ କହୁଛେ। ତ ଏଇ ତିନିଟା ବିଷୟରେ ସେ ଲେଖିଛନ୍ତି। ଏଇଟା ଏନ୍ତୁଡିଶାଳଟା ଦକ୍ଷିଣ ଦିଗରେ ରହୁଥିଲା, ଆଉ ହାଣ୍ଡିଶାଳ ବା ଆମର ରୋଷେଇ ଘର ଅଗ୍ନି କୋଣରେ, ଏବଂ ଠାକୁର ଘର ଈଶାନ୍ୟ କୋଣରେ ରହୁଥିଲା। ଏଇଟା ଆମେ ପ୍ରାୟ ସମସ୍ତେ ଜାଣିଛେ, ନୂଆ କଥା କିଛି ନାହିଁ। ମୁଖ୍ୟ କଥା ସେ କହୁଛନ୍ତି ଯେ ଘରର 5ଟା ପ୍ରମୁଖ ଲକ୍ଷଣ। ଯଦି ଆମେ ଘର ତିଆରି କରିବା ବା ଆମେ ଯୋଉ ଘରେ ରହୁଛେ ତାର 5ଟା ଲକ୍ଷଣ ନିହାତି ଥିବା ଦରକାର। 5ଟା ଲକ୍ଷଣ ଥିଲେ ଆମେ ସେ ଘରକୁ ପ୍ରକୃତ ଘର ବୋଲି କହିବା। କଣ ସେ 5ଟା ଲକ୍ଷଣ? 5ଟା ଲକ୍ଷଣ ହଉଛି, ପ୍ରଥମ ହେଲା ଗୃହଟା ସ୍ୱାସ୍ଥ୍ୟକର ହେଇଥିବା ଦରକାର। ଯୋଉ ଘରେ ଆମେ ରହିବା ସେ ଘର ଆମକୁ ସ୍ୱାସ୍ଥ୍ୟ ଦଉଥିବ, ନା କି ସେ ଘରେ ରହିବା ଦ୍ୱାରା ଆମେ ରୋଗରେ ପଡୁଥିବା, ସେମିତି ହେଇନଥିବ। ଘରଟା ଆମକୁ ସ୍ୱାସ୍ଥ୍ୟ ଦଉଥିବ। ଘର କେମିତି ସ୍ୱାସ୍ଥ୍ୟ ଦବ? ନା ଘର ସ୍ୱାସ୍ଥ୍ୟ ଦବ ଘରର ଟେମ୍ପରେଚର। ଏମିତି ଖରା ଦିନେ ଅଧିକ ଗରମ ହେଇଯିବ, ଶୀତ ଦିନେ ଅଧିକ ଥଣ୍ଡା ହେଇଯିବ, ତାହେଲେ ଆଉ ସ୍ୱାସ୍ଥ୍ୟ ସେ କେମିତି ଦବ? ସ୍ୱାସ୍ଥ୍ୟ ସେତେବେଳେ ଦବ ଯେତେବେଳେ ଆମକୁ ଦେହକୁ ସୁହାଇଲା ଭଳିଆ ତାପମାନ ରହିବ। ଯୋଉଟା କି ଅତୀତରେ ହଉଥିଲା, ଆମେ ଯୋଉ ମାଟି ଗୋବରରେ ଘରଟା ତିଆରି ହଉଥିଲା, ଗାଁରେ ଯୋଉ ଘର ଥିଲା, ଆମେ ଯୋଉ ଘରେ ରହୁଥିଲେ, ସେ ଘରେ ଗୋବର ଲିପା ଚାଲିଥିଲା ରେଗୁଲାରଲି, ତ ସେଠି ତାପମାନ ବି ନିୟନ୍ତ୍ରଣ ହଉଥିଲା। ଆଉ ଗୋମୟ ଲେପନ ଦ୍ଵାରା ଆହୁରି ବହୁତ ଗୁଡେ ଲାଭ ଅଛି। ପ୍ରାୟ ଆମ ଭିତରେ ସମସ୍ତେ ପ୍ରାୟ ଜାଣିଛନ୍ତି ଯେ ତାର ସବୁ ହେଲ୍ଥ ବେନିଫିଟ ବହୁତ ଅଛି ଗୋମୟର। ତାପରେ ଗୋଟେ ଅଗଣା ରହୁଥିଲା, ଘରେ ଗୋଟେ ଅଗଣା ରହୁଥିଲା ସମସ୍ତଙ୍କର। ଅଗଣାରେ ଖୋଲା ଜାଗା ରହୁଥିଲା ମଝିରେ, ଯାହା ଫଳରେ କି ବାୟୁ ଚଳାଚଳ ମଧ୍ୟ ଠିକ ରହୁଥିଲା। ଆଉ ଖାଲି ଜାଗା ସ୍ପେସିୟସ ରହୁଥିଲା, ଘରେ ବହୁତ ଜାଗା ଖାଲି ଜାଗା ରହୁଥିଲା, ବେଶୀ ଏତେ ମାନେ ଆସବାବ ପତ୍ର ଭରା ହେଇକି ରହୁନଥିଲା। ଆଉ ଗୋଟେ ଜିନିଷ, ଘରର ସବୁ ଜାଗାରୁ ଖୋଲା ମାନେ ଆକାଶକୁ ଆମେ ଦେଖି ପାରୁଥିଲେ। ଘର ଏମିତି କମରା ଭିତରେ ହେଇକି ନଥିଲା, ଗୁଞ୍ଜି ଗାଞ୍ଜି ହେଇକି ନଥିଲା, ଯାହା ଫଳରେ ଘରର ଯେକୌଣସି ଜାଗାରୁ ଯେକୌଣସି ଘରରୁ ଆମେ ବାହାରକୁ ଆକାଶକୁ ଦେଖି ପାରୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଆଧୁନିକ ଘର, ଆମେ ଯୋଉ ଘରେ ସବୁ ରହୁଛେ ବର୍ତ୍ତମାନ, ସେ ଘର ନା ତାପମାନ ନିୟନ୍ତ୍ରଣ କରୁଛି, ନା ସେଥିରେ ଗୋବର ଲିପା ହଉଛି, ନା ଅଗଣା ଅଛି, ନା ଖାଲି ଜାଗା ଅଛି, ଏସବୁ କିଛି ନାହିଁ। ଏକ ନମ୍ବର ହେଲା ଘର ସ୍ୱାସ୍ଥ୍ୟକର ହବା ଦରକାର, ନିରୋଗ ରହୁଥିବା ଦରକାର ଘରେ ରହିଲେ। ଦ୍ଵିତୀୟ କଥା ହେଲା ଆର୍ଥିକ ଦୃଷ୍ଟିରୁ ସେଟା ସହଯୋଗ ହଉଥିବା ଦରକାର।
ଯୋଉ ଘରଟା ହବ ଆମକୁ ଘର ତିଆରି କଲା ପରେ ସବୁବେଳେ ଯେମିତି ଆହୁରି ଘରେ କିଛି ନା କିଛି ଖର୍ଚ୍ଚ ହଉନଥିବା ଦରକାର। ସବୁବେଳେ ଆମକୁ ଖର୍ଚ୍ଚରେ ଯେମିତି ଆମେ ପଡୁନଥିବା। ଗୋଟେ ଥର ଆମେ ଘର କରିଦେଲେ ତାପରେ ତାର ଆଉ ମେଣ୍ଟେନାନ୍ସକୁ ନେଇକି ଆମର ବେଶୀ ଗୁଡେ ଖର୍ଚ୍ଚ ହଉନଥିବ। ଏଇ ଜିନିଷ ଯେମିତି ହଉନଥିବ। ଇଏ ଗୋଟେ ଦିଗ ଗୃହର। ଆଉ ଗୋଟେ କଥା ହେଲା ତୃତୀୟ କଥା ହେଲା ଆଧ୍ୟାତ୍ମିକ ଦିଗରୁ ଏଇଟା ଘରଟା ଆମକୁ ଆଗକୁ ନଉଥିବ। ଆମକୁ ପ୍ରେରଣା ଦଉଥିବ ମାନେ ଧାର୍ମିକ ଦିଗରୁ। ମାନେ ଆମକୁ ଅଧିକ ଅଧ୍ୟାତ୍ମ ମନସ୍କ କରିପାରୁଥିବ ଯେମିତି। ସେଇଟା ଗୋଟେ ଲକ୍ଷଣ ଘରର। ଆଉ ଗୋଟେ ଲକ୍ଷଣ ହେଲା ଚତୁର୍ଥ ଲକ୍ଷଣ ଘରଟା ଆମକୁ ପ୍ରକୃତିକୁ ଭଲ ପାଇବା ଶିଖଉଥିବ। ପ୍ରକୃତିକୁ ମାନେ ପ୍ରକୃତି ସହିତ ଆମର ଯେମିତି ଏ କଣ ଆନ୍ତରିକତାଟା ଅନ୍ତରଙ୍ଗତା ରହୁଥିବ ସେଇଟା ପାଇଁ ଘରଟା ଯେମିତି ସହଯୋଗୀ ହେଇଥିବ। ମାନେ ଆମେ ତ ବର୍ତ୍ତମାନ ଯୋଉ ଘରେ ରହୁଛେ ସେ ଘର ପୁରା ଆମକୁ ପ୍ରକୃତିଠୁ ସମ୍ପୂର୍ଣ୍ଣ ଭାବରେ ଓଲଟା ମାନେ ଦୂରେଇ ଦଉଛି ପ୍ରକୃତିଠୁ। ଆମେ ମାନେ ଯୋଉଠି ରହୁଛେ ଯୋଉ ଘରେ ସେଠି ନା ମାଟି ଅଛି ନା ଇଏ ଅଛି କିଛି ପ୍ରକୃତିର କିଛି ଇଏ ନାହିଁ କେବଳ ପ୍ଲାଷ୍ଟିକ ଆଉ ଯାହା ଆମର ଇଏ ମେଟେରିଆଲ ସବୁ ସିନ୍ଥେଟିକ ମେଟେରିଆଲ ଭରି ହେଇକି ରହୁଛି ଆମ ଘରେ ପ୍ରାୟ ଯୋଉଟା କି ଆଧୁନିକ ଘର ସେଟା ଖର୍ଚ୍ଚ ବଢଉଛି। ତାର ସଷ୍ଟେନେବିଲିଟି ମଧ୍ୟ କମ ପୁରୁଣା ଘର ଅପେକ୍ଷା। ଏଗୁଟା ଆମେ ସବୁ ଜାଣିଛେ ମୁଁ କେତେବେଳେ ଆଲୋଚନା କରିବାର ଉଦ୍ଦେଶ୍ୟ ମାନେ ଆମେ ଯୋଉ ଆଲୋଚନା କରୁଛୁ ମୁଁ ଯୋଉ ଆଲୋଚନା କରୁଛି ଏଇଗୁଟା କିଛି ନୂଆ କଥା ମୁଁ କହୁନି। କିନ୍ତୁ ମୁଁ କହିବାର ଉଦ୍ଦେଶ୍ୟ ଯେହେତୁ ଆମେ ଜାଗ୍ରତ ଓଡିଶା ତରଫରୁ ସ୍ଵଦେଶୀ ଗ୍ରାମ୍ୟ ବ୍ୟବସ୍ଥା ଉପରେ ଆମେ ରଖୁଛେ ଲକ୍ଷ୍ୟ ରଖୁଛେ ଏ ଦିଗରେ କାମ କରିବା ପାଇଁ ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଗୃହ ନିର୍ମାଣ ଯୋଉ ବିଷୟରେ କି ଆମେ ଏଇଠି ଆଲୋଚନା ବେଶୀ ଥର କରିନି ଏଇ ପ୍ଲାଟଫର୍ମ ରେ ବହୁତ କମ ଥର ଆଲୋଚନା କରିଛି। ସେଥିପାଇଁ ମୁଁ ଭାବିଲି ଟିକେ ଆ ଉପରେ ଅଧିକ ଆଲୋଚନା ହବା ଦରକାର। ଯଦିଓ ଆମେ ଏବେ ହଠାତ୍ ହୁଏତ ଆମେ ସିଫ୍ଟ ହେଇପାରିବାନି ସେଇ ଭଳିଆ ଗୋଟେ ଘରକୁ କିନ୍ତୁ ଆଟଲିଷ୍ଟ ଆମର ଗୋଟେ ସ୍ୱପ୍ନ ତ ରହିବା ଦରକାର ଯେ ଆମେ ଯଦି କେବେ ଘର ତିଆରି କରିବା ତାହେଲେ ଏମିତି ହିଁ ଘର ତିଆରି କରିବା। ଏଇ ଜିନିଷ ଟା ରହିବା ଦରକାର ସେଇଥିପାଇଁ ମୁଁ ଏ ବିଷୟରେ ଆଲୋଚନା କରୁଛି। ଆଉ ଗୋଟେ କଥା ହେଲା ଘର ସାମାଜିକ ହେଇଥିବା ଦରକାର। ମାନେ ଘର ସାମାଜିକ ହେଇଥିବା ଦରକାର। ଏଇ କଥାଟା ମୁଁ ବି ଯେତେବେଳେ ପ୍ରଥମେ ଶୁଣିଲି ଆଶିଷ ଗୁପ୍ତାଙ୍କଠୁ ମୁଁ ବୁଝି ପାରିଲିନି। ତ ତା ଉପରେ ଚିନ୍ତା କରିବା ପରେ ମୁଁ ଅନୁଭବ କଲି ପ୍ରକୃତରେ ସାମାଜିକ ହେଇଥିବା ଦରକାର ମାନେ ଆମର ଯେମିତି ଦେଖନ୍ତୁ ଏବେ ଯୋଉ ଘର ଗୁଡାକ ସବୁ ଡିଭାଇଡ କରିଦେଇଛେ ଆମେ ଏଇଟା ହଉଛି ରୋଷେଇ ଘର ଏଇଟା ହଉଛି ମାନେ ଡାଇନିଂ ରୁମ ଖାଇବା ଘର ଏଇଟା ହଉଛି ବୈଠକ ଘର ଏଇଟା ହଉଛି ବେଡ ରୁମ। ଏଇ ଯୋଉ ଆମେ ତାକୁ ଯୋଉ ଡିଭାଇଡ କରିଦେଇଛେ ୟା ଦ୍ଵାରା ହଉଛି କଣ ମାନେ ସାମାଜିକତା ଟା ଆମର କମି ଯାଉଛି ମାନେ ଆମେ ଗୋଟେ ସ୍ପେସିଫିକ କରିଦେଲେ ଏଇ ଘରେ ଏଇଆ ହିଁ କାମ କରାଯିବ। ହଁ ଅତୀତରେ ଯୋଉ ଘର ଥିଲା ବା ଆମର ଯୋଉ ଗାଁ ରେ ଯୋଉ ଘର ଥିଲା ସେ ଘର ସେମିତି କିଛି ସ୍ପେସିଫିକାଲି ସେମିତି ଗୋଟେ ଡିଜାଇନ ହେଇଥିଲା ହଁ ରୋଷେଇ ଘର ଟା ତ ସ୍ପେସିଫିକ ଥିଲା କିନ୍ତୁ ବାକି ଯୋଉ ବସିବା ଉଠିବା ଖାଇବା ଇଏକୁ ନେଇକି ଏତେ ସ୍ପେସିଫିକ ଆମେ ନଥିଲେ। କି ଆମ ଭିତରେ ଏତେ ପ୍ରାଇଭେସି ଜିନିଷ ଟାକୁ ଏତେ ଗୁରୁତ୍ୱ ଦିଆଯାଉନଥିଲା କେବଳ ରାତିରେ ଶୋଇବା କଥା ଆମେ ରୁମ ମାନେ ବ୍ୟବହାର କରୁଥିଲେ ଘର ଭିତରେ ଶୋଇବା କଥା ସେତିକି। ବାକି ତ ଇଭିନ ବି ଖରା ଦିନେ ବି ଲୋକ ରାତିରେ ବି ମୁଁ ଲକ୍ଷ୍ୟ କରିଛି ପିଲାଦିନେ ମୁଁ ଦେଖିଛି ଲୋକମାନେ ପ୍ରାୟ ବାହାରେ ଶୋଇବାକୁ ଅଗଣାରେ ଶୋଇବା ପାଇଁ ପ୍ରିଫର କରନ୍ତି କି ବାରିଣ୍ଡାରେ ଶୁଅନ୍ତି। ଇଏ ହେଲା ଗୋଟେ କଥା କହୁଛନ୍ତି ତାପରେ କହୁଛନ୍ତି ଯୋଉ ପୁରୁଣା ଆସବା ପତ୍ର ଆମର ଯୋଉ ଧରନ୍ତୁ ପୁରୁଣା ଚେୟାର ଥିଲା ସେତେବେଳେ ଯୋଉ ଆମେ ଚେୟାର ତିଆରି କରୁଥିଲେ ବା ଆମେ ଯୋଉ ପଲଙ୍କ ଆମର ତିଆରି ହଉଥିଲା ତାର ଗୋଟେ ତାକୁ ଗୋଟେ ଇଂଲିଶ ରେ କଣ ଟର୍ମ କହୁଛନ୍ତି ମାନେ ତାର ମାନେ ଭ୍ୟାଲୁ ଟା ଦିନକୁ ଦିନ ବଢି ଯାଉଥିଲା ମୋର ମନେ ପଡୁନି ସେ ଟର୍ମ ଟା ମାନେ ଯେତେ ପୁରୁଣା ହବ ଜିନିଷ ଟା ତାର ଭ୍ୟାଲୁ ଟା ସେତେ ବଢି ଯାଉଥିଲା। ଆମ ଏଇ ମାନେ ତାକୁ ଏତେ ଆର୍ଟିଷ୍ଟିକାଲି ଜିନିଷ ଟା ତିଆରି ହଉଥିଲା ତାର ଗୁରୁତ୍ୱ ଆଣ୍ଟିକ ବଢୁଥିଲା କିନ୍ତୁ ଆଣ୍ଟିକ ବର୍ତ୍ତମାନର ଯୋଉ ଆଣ୍ଟିକ ହଁ વુଡ ଆଣ୍ଟିକ ଏକ୍ସାକ୍ଟଲି ଆଣ୍ଟିକ ତ ସେଇ ଜିନିଷ ଟା ଥିଲା କିନ୍ତୁ ବର୍ତ୍ତମାନ ଯୋଉ ଆସବାବ ପତ୍ର ଆମେ ଘରେ ୟୁଜ୍ କରୁଛେ ଆମର ଚେୟାର ହଉ ଟେବୁଲ ହଉ ବା ଯାହାବି ଖଟ ହଉ କିନ୍ତୁ ତାର କଣ ହଉଛି ଓଲଟା ହଉଛି ସେଇଟା 5-10 ବର୍ଷ ପରେ ସେଟା ଆଉଟଡେଟେଡ ହେଇଯାଉଛି। ଆମେ ଚାହୁଁଛେ ତାକୁ ରିପ୍ଲେସ କରିଦବା ପାଇଁ ଏଇଟା ହଉଛି ଗୋଟେ ବେସିକ ଡିଫରେନ୍ସ ପୁରୁଣା ସେତେବେଳର ଆସବାବ ପତ୍ର ବର୍ତ୍ତମାନର ଆସବାବ ପତ୍ର। ଆଉ ଗୋଟେ କଣ ହଉଥିଲା ପ୍ରତ୍ୟେକ ଘରରେ ବାରେଣ୍ଡା ରହୁଥିଲା ସେତେବେଳେ ଘରେ ଗୋଟେ ବାରେଣ୍ଡା ରହୁଥିଲା ଯୋଉଠିକି ବସା ଉଠା କରାହଉଥିଲା ଆଲୋଚନା କରାହଉଥିଲା ତ ଏଇଟା ସାମାଜିକତାକୁ ବଢଉଛି। ବର୍ତ୍ତମାନ ଘରର ଆଉ ସେଭଳିଆ କିଛି ଡିଜାଇନ ଆଧୁନିକ ଘରର ସେଭଳିଆ କିଛି ନାହିଁ ଗୋଟେ ଆଉ ଗୋଟେ ହେଲା କଣ ଇଏ ଗଲା ଆଉ ଗୋଟେ ଜିନିଷ ସିଏ କହୁଛନ୍ତି ଯେ ସିଧା
ମାନେ ସରଳ ରୈଖିକ ଯୋଉ ଜିନିଷ ଆମର ସବୁ ଫର୍ମାଟ ଆସିଗଲା, ଘର ତିଆରି ହଉ ବା ରାସ୍ତା ଘାଟ ତିଆରି ହଉ ବା ଆମର ଯୋଉ ସାହିର ଗଳି ମାନେ ଯୋଉଗୁଡା କଲୋନୀ ତାର ସବୁ ଗଳି କନ୍ଦି ହଉ, ସେଇଟା ତାର ଦୁଷ୍ପ୍ରଭାବ ବିଷୟରେ ସେ ପୁରା ଡିଟେଲ ଆଲୋଚନା କରିଛନ୍ତି ଏଥିରେ। ସେ କହିବା କଥା ଯେ ଆମେ ଯୋଉ ଘରେ ଯୋଉ ଆକୃତିର ଘରେ ବା ଯୋଉ ଆକୃତିର ଅଞ୍ଚଳ ଜିନିଷ ବ୍ୟବହାର କରିବା, ତାର ଆମ ମାନସିକତା ଉପରେ ଗୋଟେ ପ୍ରଭାବ ରହିବ। ଏଇଟା ଆମେ ସମସ୍ତେ ଅନୁଭବ ବି କରିଥିବା ଦୈନନ୍ଦିନ ଜୀବନରେ। ମୁଁ ତ ଗୋଟେ ବହିରେ ପଢିଥିଲି କୋଉଠି ଯେ ଯେତେବେଳେ ଗୋଟେ ଡକ୍ଟର ପ୍ରେସକ୍ରିପସନ ଲେଖେ, ଯଦି ତା ଟେବୁଲ ଉପରେ ଗୋଟେ ମେଡିସିନ କମ୍ପାନୀର ପେପର ୱେଟ୍ କିମ୍ବା ପେନ୍ ଷ୍ଟାଣ୍ଡ ବି ଥୁଆ ହେଇଛି, ତ ତାର ବି ଇଫେକ୍ଟ ତା ସାଇକୋଲୋଜି ଉପରେ ପଡେ। ସେ ପ୍ରେସକ୍ରିପସନ ଲେଖିଲା ବେଳେ ହୁଏତ ସେ ମାନେ କମ୍ପାନୀ ପ୍ରତି ବି ଇଏ ହେଇପାରେ। ଏଇଟା ମୁଁ ଗୋଟେ ପଢିଥିଲି କୋଉଠି, ମାନେ ସାଇକୋଲୋଜିକାଲି ଏତେ ଜିନିଷ ଗୁଡାକ ଆମକୁ ଆଫେକ୍ଟ କରେ। ତ ସେଇ ଦୃଷ୍ଟିରୁ ରବୀନ୍ଦ୍ର ଶର୍ମା କହିବା କଥା ଯେ ଆମ ଯୋଉ ଗଳି କନ୍ଦି ଏବଂ ଘରର ନିର୍ମାଣ ଶୈଳୀ ସରଳ ରୈଖିକ ନଥିଲା। ମାନେ ଆମେ ଯଦି କୋଉଠି ବାଧ୍ୟବାଧକତାରେ ଆମକୁ ସରଳ ରୈଖିକ କରିବାକୁ ପଡୁଥିଲା, ତା ଦେହରେ ଆମେ କଣ କରୁଥିଲେ ଚିତ୍ରକାରୀ କରିକି କିଛି ନା କିଛି ଗୋଟେ ଡିଜାଇନ କରିକି ତାକୁ ବର୍ତୁଳାକାର ବା ଗୋଲାକାର ବା ତାକୁ ଗୋଟେ ଡିଜାଇନ ଦେଇ ଦଉଥିଲେ, ଯାହା ଫଳରେ କି ସରଳ ରୈଖିକତା ନଥିଲା। କାହିଁକି ନା ଏଇ ସରଳ ରୈଖିକତା ଟା ଆମ ମାନସିକତାକୁ ବହୁତ ଆଫେକ୍ଟ କରେ। ଆମ ଭିତରେ ସ୍ୱାର୍ଥପରତା ମଧ୍ୟ ଭରିଦିଏ। ଏଇ ସବୁ ଜିନିଷ ଉପରେ ସେ କହୁଛନ୍ତି ଏଇଟା ପ୍ରାକୃତିକ ନୁହଁ। ମାନେ ସେ କହିବା କଥା ଆମେ ବି ଲକ୍ଷ୍ୟ କଲେ ଜାଣିପାରିବା ଯେ ପ୍ରକୃତିର କୌଣସି ଜିନିଷ ସିଧା ନୁହେଁ। ଆପଣ ପାହାଡ ଦେଖନ୍ତୁ, ଗଛ ଦେଖନ୍ତୁ, ନଈ ନାଳ ଦେଖନ୍ତୁ ବା ଯେକୌଣସି ଜିନିଷ ଦେଖନ୍ତୁ, ପ୍ରକୃତିର କୌଣସି ଜିନିଷ ସିଧା ନଥିବ। ସେଇଟା ଟିକେ ବଙ୍କା ଟଙ୍କା ବା ଟିକେ ଡିଜାଇନ ହେଇଥିବ। ଏଇ କଥାଟା ମଧ୍ୟ ସେ ବହୁତ ଗୁରୁତ୍ୱ ଦେଇଛନ୍ତି ଏ ଜିନିଷ ଉପରେ। ସେଥିପାଇଁ ଘରର ମଧ୍ୟ ଆମ ଯୋଉ ଛାତଟା ଥିଲା, ଛାତଟା ଆଉ ଗୋଟେ ଜିନିଷ କହିଛନ୍ତି, ଛାତଟାର କୋଉ ଦିଗରେ ଛାତ ମଧ୍ୟ ଉଚା ନିଚା ରହୁଥିଲା। ଛାତଟା ଏମିତି ଆମର ଏବେ ଯେମିତି ଫ୍ଲାଟ ରହୁଛି, ପ୍ଲେନ ପୁରା ରହୁଛି, ସେମିତି ରହୁନଥିଲା। ନୈଋତ୍ୟ ଦିଗଟା ସେ କହୁଛନ୍ତି ଟିକେ ଘରର ସବୁଠୁ ନୈଋତ୍ୟ ଦିଗର ଛାତ ଟା ହାଇଟ ରଖା ହଉଛି। ତାର କାରଣ ଅଛି ସେ ବିଷୟରେ ଆମ ଭିତରେ ତ ଅଛନ୍ତି ବହୁତ ଜଣ, ସେମାନେ ଜାଣିଛନ୍ତି। ଏ ବିଷୟରେ ଆମେ ବି ଆଗକୁ ଆଲୋଚନା କରିବା ଉଚିତ ମଧ୍ୟ। ତାପରେ ଆଉ ଗୋଟେ ଜିନିଷ ଖାଇବାକୁ ନେଇ କହୁଛନ୍ତି, ଯୋଉ ଡାଇନିଂ ଟେବୁଲ ଏଇଟା ତ ରାଜୀବ ଭାଇ ତା ଉପରେ ବହୁତ କହିଛନ୍ତି। ସେ କହିବା କଥା ଯେ ତଳେ ବସିକି ଯୋଉ ଆମେ ଖାଉଥିଲେ, ଆମର ଲୋ ଡେସ୍କ ଟାଇପ ର ସବୁ ରହୁଥିଲା, ତା ଉପରେ ଖାଦ୍ୟ ଥୁଆ ହଉଥିଲା, ସେଠି ସବୁ ଖିଆ ହଉଥିଲା। ଏଇ ସିଷ୍ଟମ ରେ ଆମର ଥିଲା ଅତୀତରେ। ଏଇଟା ଗୋଟେ କହୁଛନ୍ତି। ତାପରେ ଗୃହ ନିର୍ମାଣର ଯୋଉ ମେଟେରିଆଲ, ତା ଉପରେ ମଧ୍ୟ ଯୋଉ ଜିନିଷ ଉପାଦାନକୁ ନେଇକି ଆମେ ଘର ତିଆରି କରୁଛୁ, ତା ଉପରେ ମଧ୍ୟ ବହୁତ ଗୁଡେ ଆଲୋଚନା କରିଛନ୍ତି। ଆଉ ଏଇ ଯୋଉ ସରଳ ରେଖା କଥା କହିଲି, ଘରର ଗଳି ଗାଁ ରେ ବି ଆମେ ଲକ୍ଷ୍ୟ କରିବା, ଗାଁ ର ଦେଖିବେ ଗଳି ଗୁଡାକ ପୁରା ସିଧା ନଥିବ, କେବେ ବି ନଥିବ। ମୁଁ ବି ଆଗରୁ ଭାବୁଥିଲି ଯେ ବୋଧେ ସିଧା ଆଗରୁ ପ୍ରଥମେ ଯେତେବେଳେ ତିଆରି କରାଯାଇଥିବ ଗାଁ, ସେତେବେଳେ ବୋଧେ ସିଧା ଥିବ। ତାପରେ ବୋଧେ କିଏ ଆଗକୁ ମାଡି ବସିଛି କିଏ ପଛକୁ ମୁଭ୍ କରିଯାଇଛି, ଏମିତି ହେଇକି ବୋଧେ ବଙ୍କା ଟଙ୍କା ହେଇଯାଇଛି। ଏଇଭଳି ଗୋଟେ ଭ୍ରାନ୍ତ ଧାରଣା ମୋ ଭିତରେ ଥିଲା। ତ ତାପରେ ମୁଁ ଏବେ ୟାକୁ ପଢିଲା ପରେ ଜାଣିଲି ଯେ ଆକ୍ଚୁଆଲି ସେଗୁଡାକ ସେମିତି ବାଇ ଡିଜାଇନ ହିଁ ସେମିତି ଥିଲା, ଯେ ବଙ୍କା ଟଙ୍କା। ବଙ୍କା ଟଙ୍କା ଥିଲା। ସେ ଗୋଟେ ଏକ୍ଜାମ୍ପଲ ମାନେ କହିଛନ୍ତି ଯେ ଜଣେ ବାହାରେ ବସିଲେ ତାକୁ ତାର ସାହି ପଡିଶା ଏବଂ ସେ ବହୁତ ଘର ମାନଙ୍କୁ ଦେଖି ପାରୁଥିଲା। ଯାହା କି ତାଙ୍କ ସହିତ ଯୋଉ ଆଲୋଚନା ଟା ହଉଥିଲା, ଯୋଉ ବାହାରେ ବସିକି ଦାଣ୍ଡରେ ବସିକି ଯୋଉ ଗୋଟେ ସାହି ଭିତରେ ଆଲୋଚନା ହୁଏ ଗାଁ ରେ, ତ ସେଇଟାକୁ ମାନେ ଫାସିଲିଟେଟ କରୁଥିଲା ସେଇ ଯୋଉ ଡିଜାଇନ ଟା। ସିଧା ହବା ଦ୍ଵାରା କଣ ହବ ନା, ସିଧା ହବା ଦ୍ଵାରା ସେ ଏଇଟା ଏକ୍ଜାମ୍ପଲ ବି ଦେଇଛନ୍ତି ଯେ ସିଧା ହବା ଦ୍ଵାରା କଣ ହଉଛି ଯେ ଇଭିନ ଆମେ ଯେତେବେଳେ ଘର ଓଳୁଛେ, ମାନେ ବାହାର ଦାଣ୍ଡ ଟା ଆମର ଓଳଉଛେ, ଆମେ ଆମର ଗୋଟେ ସୀମା ଇମାଜିନାରୀ ସୀମା ଭିତରେ ହିଁ ଆମେ ଓଳେଇ ଦଉଛେ, ବାସ୍ ସେପଟାକୁ ଆଉ ଲକ୍ଷ୍ୟ କରୁନେ। ଯେତେବେଳେ ସବୁ କିଛି ବଙ୍କା ଟଙ୍କା ଥିବ, ସେତେବେଳେ ତମେ ଆଉ ତମର ସୀମା ଟା ଠିକ ରେ ବି ନିର୍ଦ୍ଧାରଣ କରିପାରିବ ନାହିଁ। ବା ସେଇଭଳିଆ ମନୋବୃତ୍ତି ତମ ଭିତରେ ଆସିବ, ସେ କହିବା କଥା। ସେଇଭଳିଆ ମନୋବୃତ୍ତି ଆସିବ ନାହିଁ ଯେ ତମେ ଏତିକି ମୁଁ ଏତିକି ଜାଗା ଓଳେଇବି, ତାର ଏତିକି ଜାଗା, ମୋର ଏତିକି ଜାଗା, ଏଇ ଜିନିଷ ଟା ଆସିବନି। ଏଇଟା ଗୋଟେ ବହୁତ ବଢିଆ ଜିନିଷ ଲେଖିଛନ୍ତି। ତେଣୁ ଆମେ ଏଇଭଳିଆ ଘର ତିଆରି କରିବା, ଯାହା ଫଳରେ କି ଆମେ ପ୍ରକୃତି ଠାରୁ ଦୂରେଇ ନ ଯାଇକି ପ୍ରକୃତି ସହିତ ଅନୁକୂଳ ଭାବରେ ଆମେ ବଞ୍ଚି ପାରିବା। ତାପରେ ଆଉ ଗୋଟେ କଥା ସେ କହୁଛନ୍ତି ଯେ ସେତେବେଳେ ଘର ତିଆରି କରିବା, ଏବେ ଯେମିତି ଆମର ରାଉଣ୍ଡ ଦ ଇୟର ଚାଲିଛି ଘର କାମ। ଘର କାମ ଗୋଟେ ଏଠି ସବୁଠି ପ୍ରାୟ ଘର କାମ ଗୋଟେ ଚାଲିଥାଉଛି, ସେମିତି ନଥିଲା ସିଷ୍ଟମ ତାଙ୍କର। ସେ ଗୋଟେ ସ୍ଵତନ୍ତ୍ର କମ୍ୟୁନିଟି ଗୋଟେ ଥିଲା, ଗୋଟେ ସମାଜ ଥିଲା। ସେ ତାକୁ ତାଙ୍କ ଏରିଆରେ ମାନେ ଆଦିଲାବାଦ କଥା ସେ ଲେଖିଛନ୍ତି। ଆଦିଲାବାଦ ର ସେ ଗୋଣ୍ଡ କୋଲାମ ଯେ ସେ ଆଦିବାସୀ ବୋଲି ସେ ଲେଖିଛନ୍ତି। ଆଦିବାସୀ କମ୍ୟୁନିଟି ଥିଲା ଗୋଣ୍ଡ ଆଉ କୋଲାମ। ସେମାନେ ଇଏ କରୁଥିଲେ ପ୍ରାୟ ଏଇ ଯୋଉ ତାଙ୍କର ଗୃହ ନିର୍ମାଣ ଶୈଳୀ ଟା ଗୋଟେ ବହୁତ ଇଏ ଥିଲା। ସେମାନେ ପାରଙ୍ଗମ ଥିଲେ ସେଇ ଗୃହ ନିର୍ମାଣ ଉପରେ।
ଏବଂ ତା ଉପରେ ସେ ଲେଖିଛନ୍ତି ଯେ ସେମାନେ ସବୁ ଘର ତିଆରି କରୁଥିଲେ ଏବଂ ଘର ତିଆରି କରିସାରିଲା ପରେ ତାର ଯୋଉ ପ୍ଲାଷ୍ଟରିଂ ଟା ଚୁନା ଆଉ ସ୍ପେସିଫିକାଲି ମାଟିର ତାକୁ ସବୁ ବିଭିନ୍ନ ପ୍ରୋସେସ ରହିଛି। ସେ ପ୍ରୋସେସ ବିଷୟରେ ମଧ୍ୟ ବହୁତ ଗୁଡେ ଡିଟେଲ ଲେଖିଛନ୍ତି ଯେ କୋଉଠି ଆ ନିମ ପତ୍ରର ଇଏଟା ୟୁଜ ବ୍ୟବହାର କରାହଉଥିଲା ତାର ପତ୍ରର ରସ, କୋଉଠି ବେଲ ଫଳର ରସ, କୋଉଠି ଗୁଡ, ଏମିତି ସବୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜିନିଷ ମାନେ ଲୋକାଲି ସେ ଲୋକାଲିଟିରେ ସେ ଅଞ୍ଚଳରେ ଯୋଉ ଜିନିଷ ମିଳୁଥିଲା ସେ ସବୁ ଜିନିଷ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜିନିଷ ବ୍ୟବହାର କରାହଉଥିଲା। ଚୂନ, ଗୋବର, ମାଟି ତା ସହିତ ସେଟାକୁ ମିକ୍ସ କରିକି ତାକୁ ଗୋଟେ ପେଷ୍ଟ ବନେଇକି ସେଥିରେ କରାହୁଏ ମାନେ ଏଇଟା ତାର ପ୍ଲାଷ୍ଟରିଂ। ତାପରେ ସେଇ ଯୋଉ ପ୍ଲାଷ୍ଟରିଂ ଚୂନର ତାକୁ ମଧ୍ୟ ସେଥିପାଇଁ ମଧ୍ୟ ଯୋଉ ଲୋକମାନେ ଥିଲେ ସେମାନେ ଚୂନରେ ଯେତେବେଳେ ଧରନ୍ତୁ ପ୍ଲାଷ୍ଟରିଂ ସାରିଦେଲେ ତାପରେ ସ୍ଵତନ୍ତ୍ର ଚିତ୍ରକାର ଗୋଟେ କମ୍ୟୁନିଟି ଗୋଟେ ଥିଲା, ମାନେ ସେମାନେ ପେଣ୍ଟିଂ କରୁଥିଲେ ଆସିକି। ସେମିତି ନାଇଁ ମାନେ ଯାହାର ଘର ତିଆରି ସରିଗଲା ସେମାନେ ଆସିକି ତାଙ୍କର ଅ ସେ ଘରର ଆଗରେ ପଛରେ ସବୁ ଡିଜାଇନ କରି ଲାଗିବେ। ସେ ତାଙ୍କର ବିଭିନ୍ନ ପ୍ରକାର ଡିଜାଇନ ଚିତ୍ର ସବୁ, କୋଉଠି ମୟୂର ଚିତ୍ର, କୋଉଠି ମାନେ ଗୋଟେ ଆ ଇଏ କଣ ଗୋଟେ ସ୍ତ୍ରୀ ଲୋକ ଫୁଲ ତୋଳା ଧରିକି ମାନେ ୱେଲକମ କଲା ଭଳିଆ ଯୋଉ ଥିବ, ସ୍ଵାଗତ କଲା ଭଳି ସେଇଭଳି ଚିତ୍ର, ଏଇଭଳି ଚିତ୍ର ସବୁ ସେ ଯାହା ତାଙ୍କର ଆଦିଲାବାଦ ଏରିଆରେ ବୁଲିକି ଦେଖିଛନ୍ତି ସେ ସେଇଗୁଡାକୁ ହିଁ ଏକ୍ଜାମ୍ପଲ ହିସାବରେ ଦେଇଛନ୍ତି। ଏଇଟା ଗୋଟେ ଏମିତି ସବୁ ସିଷ୍ଟମ ଥିଲା। ଆଉ ଗୋଟେ କଥା କହୁଛନ୍ତି ସେ ଯେ ଘରର ପିଲାମାନଙ୍କର ଆମେ ଯୋଉ କହୁଛେ ଯେ ଏଇଠି ରୋଷେଇ ଘର ହବ, ଏଇଠି ବାୟବ ଗୁଣରେ ଏଇଟା ରହିବ, ସେ ତାର ଗୋଟେ ମାନେ ବ୍ୟବହାରିକ ଆବଶ୍ୟକତା ବା ସାମାଜିକ ଆବଶ୍ୟକତା ବିଷୟରେ ସେ କହିଛନ୍ତି। ସେ କୌଣସି ଶାସ୍ତ୍ର ବାସ୍ତୁଶାସ୍ତ୍ର ରେଫର କରିନାହାନ୍ତି। ସେ କହିବା କଥା ଯେ ଗୋଟେ ଜଣନ୍ତୁ ପୂର୍ବ ଦିଗରୁ ଜଣେ ଏଣ୍ଟ୍ରି କରିବ, ଗୋଟେ ଗେଷ୍ଟ ଆସିବେ କି କିଏ ଆସିବେ ତ ଅଗ୍ନି କୋଣରେ ଯଦି ଆପଣଙ୍କର ରୋଷେଇ ଘରଟା ରହିଲା, ରୋଷେଇ ଘରେ ଯିଏ ରୋଷେଇ କରୁଥିବ ସେ ଦେଖିପାରିବ ଯେ କିଏ ଘର ଭିତରେ କିଏ କିଏ ଲୋକ ଆସିଲେ। ଧରନ୍ତୁ ସେ ଦେଖିଲା 5 ଜଣ ଘର ଲୋକ ଗେଷ୍ଟ, ଘରକୁ 5 ଜଣ ଗେଷ୍ଟ ପଶିଲେ ତ ତାଙ୍କ ପାଇଁ ଚା ପାଣି ହବ କି ଜଳଖିଆ ହବ ସେ ସେଇଟା ଜାଣିଯିବ, ତାକୁ ଆଉ କହିବାକୁ ପଡିବନି। ତାର ଲୋକେସନ ଟା ସେଇଭଳିଆ ଥିବ, ସେ ସେଇଠି ଦେଖିକି ଜାଣି ଦେଇ ପାରିବ, ତ ସେ ଅନୁସାରେ ଆରେଞ୍ଜ କରିବ। ତ ଯୋଉ ଦିଗରେ ଧରନ୍ତୁ ପିଲାମାନଙ୍କ ଘର କରାହେଇଛି, ସେଠି ପିଲାମାନଙ୍କ ଘର କୁ ଯୋଉ ଦିଗଟା ଆମେ ସ୍ପେସିଫାଇ କରିଛେ ଯେ ଏଇ ଦିଗରେ ପିଲାମାନଙ୍କର ପଢା ଘର ରହିବ ବା ପିଲାମାନଙ୍କର ଖେଳକୁଦ ଜାଗା ରହିବ, ତ ସେଠି ଗୁରୁଜନ ମାନଙ୍କର ବା ବୟସ୍କ ଲୋକ ମାନଙ୍କର ଘରଟା ତାର ଅଲଗା ଦିଗରେ ଥିବ, ବିପରୀତ ଦିଗରେ ଥିବ। ମାନେ ଏଇ ଟାଇପ ର ଡିଜାଇନ କରାହେଇଥିଲା। କାହିଁକି ନା ଯଦି ପିଲାମାନେ ଆଉ ବଡ ଲୋକ ଗୋଟେ ଘର ଡିଜାଇନରେ ଗୋଟେ ଜାଗାରେ ରହିବେ, ତାହେଲେ ସେ ପିଲାମାନେ ଯେତେବେଳେ ଆସିବେ ପାଟି ତୁଣ୍ଡ କରିବେ, ସେ ବୟସ୍କ ଲୋକମାନଙ୍କୁ ଭଲ ଲାଗୁନଥିବ। ବିଶେଷ କରି ବୁଢା ଯୋଉମାନେ ଲୋକ ତାଙ୍କୁ ଚିଡ ଚିଡ ଲାଗୁଥିବ, ସେମାନେ ବିରକ୍ତ ହଉଥିବେ। କାହିଁକିନା ପିଲାମାନେ କେବେ ସ୍ଥିର ରହିବେନି, ତାଙ୍କର ସାଙ୍ଗସାଥି ମାନେ ଆସିବେ ଯିବେ। ଏଇ ସବୁ ଜିନିଷ ମାନେ ପ୍ରାକ୍ଟିକାଲ କାରଣ ଗୁଡାକ ସିଏ ଦେଖେଇଛନ୍ତି ଯେ ଯୋଉଥିପାଇଁ ଆମେ ଘରଟା ଏମିତି ଡିଜାଇନ ଆମର କରାହେଇଥିଲା। ତାପରେ ଆଉ ଗୋଟେ ବଢିଆ କଥା କହୁଛନ୍ତି ଯେ ଆମର ସେମିତି କିଛି ନଥିଲା ଯେ ଜଣେ ଏଇ ଟାଇପର ବାହାରୁ ଡିଜାଇନ ଟା ଗୋଟେ ପ୍ରକାର ରହୁଥିଲା, କିନ୍ତୁ ଘର ଭିତରର ଡିଜାଇନ ଟା କେମିତି ରହିବ ସେଟା ପ୍ରତ୍ୟେକ ଇଣ୍ଡିଭିଜୁଆଲ ମାନେ ଗୋଟେ ଲୋକ କଣ କାମ କରୁଛି ତା ଉପରେ ନିର୍ଭର କରେ। କାହିଁକି ନା ଘର ଆମେ ଯେତେବେଳେ କରୁଥିଲେ ସେତେବେଳେ ଆମର ସମଗ୍ର ଜୀବନ ଟା ସେ ଘରେ କଟିବ ଏଇଆ ଭାବିକି ହିଁ କରୁଥିଲେ। ମାନେ ଗୋଟେ ଘର ହବ ମାନେ ସେଠି ଛୋଟ ଗୋଟେ ପିଲା ରହିବ, ଗୋଟେ ବୟସ୍କ ଲୋକ ରହିବ, ଗୋଟେ ବୃଦ୍ଧ ରହିବ ଯିଏ କି ମାନେ ବୟସର ମାନେ ସାୟନ୍ନରେ ଅଛି ସିଏ ବି ରହିବ। ତେଣୁ ଆମର ଜୀବନ ଚକ୍ରଟାକୁ ଆଖି ଆଗରେ ରଖିକି ଘରଟା ତିଆରି କରାଯାଉଥିଲା। ନା କି କେବଳ ଯେମିତି ଧରନ୍ତୁ ଆପଣଙ୍କର ବର୍ତ୍ତମାନ ଆମର ବାଥରୁମ ଆପଣ ମାର୍ବଲ କରିଦେଲେ କି ଟାଇଲ ପକେଇଦେଲେ, ସେଠି ଗୋଟେ ବୟସ୍କ ଲୋକ ଗଲା ବେଳକୁ ଗୋଡ ଖସିକି ପଡିବ। ଆଉ ଅଧିକାଂଶ କେସ୍ ସେମିତି ହଉଛି, ଅଧିକାଂଶ ବୟସ୍କ ଲୋକ ମାନେ ବାଥରୁମ ରେ ହିଁ ପଡନ୍ତି। ବହୁତ ଏକ୍ଜାମ ମାନେ ଆପଣ ଲକ୍ଷ୍ୟ କରିବେ ତ ତା ମାନେ ସେଇଟା ଆମ ପାଇଁ ଅନୁକୂଳ ହେଲାନି, ବୟସ୍କ ଲୋକ ପାଇଁ ଅନୁକୂଳ ହେଲାନି ସେଇ ଘରଟା। ତ ଏଇଟା ଗୋଟେ ଉଦାହରଣ। ଆମେ ଯେହେତୁ ସମଗ୍ର ଜୀବନ ଶୈଳୀ ଘର ଭିତରେ ସବୁ କିଛି ହଉଥିଲା କଟୁଥିଲା, ତେଣୁ ସେଥିପାଇଁ ସେଇ ପ୍ରକାର ବ୍ୟବସ୍ଥା। ତ ଆଉ ଗୋଟେ କଥା ହେଲା ସେ କହୁଛନ୍ତି ଘରର ଡିଜାଇନ ଯଦି ଠିକ ନ ରହିବ ତାହେଲେ ଘରର ପିଲାମାନଙ୍କ ଭିତରେ ଯୋଉ ଖରାପ ପ୍ରବୃତ୍ତି ଆସିବ। ତାଙ୍କ ଭିତରେ ମାନେ ସେଇ ଯୋଉ ସହଜ ଭାବଟା ଯୋଉଟା ହବା କଥା, ପିଲାମାନଙ୍କ ଭିତରେ ଯୋଉ ପ୍ରବୃତ୍ତି ଆସିବା କଥା ସେଇଟା ନ ଆସିକି ତାଙ୍କର ଯୋଉ ଦୁଷ୍ପ୍ରବୃତ୍ତି ଆସିବ, ସେମାନେ ଚିଡଚିଡା ହେଇଯିବେ ବା ତାଙ୍କ ଭିତରେ ଗୋଟେ ବିଦ୍ରୋହୀ ମାନସିକତା ଆସିବ। ପିଲାଦିନୁ ଆମ ଯୋଉ ଘର ମାନଙ୍କରେ ସେତେବେଳର ଯୋଉ ଘର ଆମ ଘର ଭିତରେ ଡିଫରେନ୍ସ ହେଲା ଏଇଆ ଯେ ଆମ ଗାଁ ଘର ଯୋଉ ଥିଲା ସେଠି ପିଲାଟା ତାର ସ୍ଵଚ୍ଛନ୍ଦରେ ବୁଲୁଥିଲା। କେତେବେଳେ ସେ ରୋଷେଇ ଘରେ ଯାଇକି ମା ର କାମଟାକୁ ଦେଖୁଥିଲା, କେତେବେଳେ ସିଏ ଦାଣ୍ଡ ପିଣ୍ଡାରେ ବସିକି ପିଲାମାନଙ୍କୁ ଦେଖୁଥିଲା, କେତେବେଳେ ଅଗଣାରେ ବସିକି ସେ ପକ୍ଷୀ ମାନଙ୍କୁ ଦେଖୁଥିଲା କି ଆକାଶରେ ସନ୍ଧ୍ୟାବେଳେ ତାରା ଗଣୁଥିଲା, ଯାହା ବି କିଛି କରୁଥିଲା।
ବର୍ତ୍ତମାନର ଯୋଉ ଡିଜାଇନ ଘର ହେଇଛି ସେଠି ତା ପାଇଁ କିଛି କାମ ହିଁ ନାହିଁ। ମାନେ ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ଆଶ୍ଚର୍ଯ୍ୟ କିଛି ନାହିଁ, ଏଇଟା ତ ସମସ୍ତଙ୍କ ଘରେ ହେଇଗଲାଣି। ଛୋଟ ପିଲାମାନେ ବି ଆଜିକାଲି କହିଲେଣି ଯେ ସେମାନଙ୍କୁ ବୋର ଲାଗୁଛି, ଯୋଉ ଜିନିଷଟା କି ଆମ ପିଲାବେଳେ ଆମେ ସେଟା ଅନୁଭବ କରିନୁ। ଆମେ ବୋରିୟତ କେବେ ଅନୁଭବ କଲେ ଯେତେବେଳେ ଆମେ ମାନେ ଚାକିରି ବାକିରି କଲେ ବା ଗୋଟେ କାମ ଧନ୍ଦା ପେସା ଭିତରେ ପଶିଲେ, ସେତେବେଳେ ବୋଧେ ବୋର କଣ ଆମେ ଜାଣିଲେ। ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆମେ ସାଙ୍ଗସାଥି ମାନଙ୍କ ଗହଣରେ ଥିଲେ, ପଢାପଢି ଚାଲିଥିଲା, ସେ ପର୍ଯ୍ୟନ୍ତ ବୋର ହବା ଗୋଟେ ଜିନିଷଟେ ମାନେ ମୋର ତ ଅନ୍ତତଃ ବ୍ୟକ୍ତିଗତ ଅନୁଭବ ନଥିଲା। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ସ୍କୁଲ ନ ଯାଇଥିବା ପିଲାଟେ ବି ଛୁଆଟେ ବି ସିଏ ବି କହୁଛି ମୁଁ ବୋର ହେଇଗଲିଣି। ମାନେ ସେ ତୃତୀୟ ତୃତୀୟ ଚତୁର୍ଥ ପଞ୍ଚମ ପଢୁଥିବା ପିଲା ବି ସେ କହୁଛି ମତେ ବୋର ଲାଗିଲାଣି, ମୁଁ କଣ କରିବି। ତ ଏଇ ଯୋଉ ବୋରିୟତ ଯୋଉଟା ୟା ଉପରେ ରାଜୀବ ଦୀକ୍ଷିତ ବି ତାଙ୍କର ବି ଗୋଟେ ସ୍ପିଚ ଅଛି ଶୁଣିଥିବେ। ତ ସିଏ ବି କହିଛନ୍ତି ଯେ ବୋର ଜିନିଷଟା ଆମ ଚଳଣି ଭିତରେ ନଥିଲା। କାହିଁକି ନଥିଲା? କାହିଁକି ନା ଆମ ଘରଟା ସେଇ ପ୍ରକାର ଡିଜାଇନ ହେଇଥିଲା, ଆମ ସମାଜ ଟା ସେଇ ପ୍ରକାର ଡିଜାଇନ ହେଇଥିଲା। ବର୍ତ୍ତମାନର ଯୋଉ ଘର ଡିଜାଇନ, ଏଠି ଆମେ ପିଲାକୁ କହୁଛେ ତୁ ଏଠି ବସନା, ଏଠି ଖେଳେନା, ଅସନା ହେଇଯିବ। ଯଦି ବେଡ ଉପରେ କି ଆମର ଯୋଉ ସୋଫା ଉପରେ ବସିଲେ ସୋଫା ମଇଳା ହେଇଗଲା, ଏଇ ସବୁ ବିଭିନ୍ନ ପ୍ରକାର କି ସେ ବାଧ୍ୟ ହେଇକି ଲାଷ୍ଟକୁ କିଛି ନ କରି ପାରି ସେ ଟିଭି ଦେଖିବ। ତା ପାଖରେ ଆଉ କିଛି ଅପସନ ହିଁ ନାହିଁ ସତେ ଯେମିତି। ମାନେ ସିଏ ଖେଳିବା ପାଇଁ ବି କିଛି ତାର ସୁଯୋଗ ନାହିଁ। ଅଗଣାଟେ ଥିଲା, ଅଗଣାଟେ ଯୋଉ ଖେଳିବା ପାଇଁ ଯୋଉ ସ୍ଵାଧୀନତା, ଯୋଉ ମାନେ ସ୍ଵଚ୍ଛନ୍ଦତା ରହିଛି, ସେଟା କେବେ ବି ଘର ମାନେ ଯୋଉ ଚାରି କାନ୍ଥ ବନ୍ଦ ଭିତର କମରା ଭିତରେ ସେ ସ୍ଵାଧୀନତା କେବେ ବି ନାହିଁ। ଏଟା ଆମେ ସମସ୍ତେ ଅନୁଭବ କରିପାରିବା। ତ ଗୋଟେ ଏକ୍ଜାମ୍ପଲ ସେ ଦେଇଛନ୍ତି, ତାଙ୍କର ଜଣେ ସାଙ୍ଗ ଥିଲେ ଅଶୋକ ଯୋଶୀ ବୋଲି। ସେ ତାଙ୍କର ଗୋଟେ ଜଣେ କହିଲା ଯେ ତାଙ୍କର ଗୋଟେ ଝିଅର ମାନେ ସେ ସବୁବେଳେ ଚିନ୍ତିତ ରହୁଛି। ସେ କହିବା କଥା ସେ ଡିପ୍ରେସନ ହଉଛି। କିଛି ଦିନ ହେଲା ତାଙ୍କ ଗାର୍ଡିଆନ ଲକ୍ଷ୍ୟ କଲେ ଯେ ସେ ନିଷ୍କ୍ରିୟ ଭଳିଆ ରହୁଛି। କଣ କାରଣ? ମାନେ ଛୋଟ ଛୁଆ, ବେଶୀ ବଡ ଛୁଆ ନୁହଁ, 6-7 ବର୍ଷ, 5-6 ବର୍ଷ ଭିତରେ ବୟସର। ତ ସିଏ ମନ ଚିକିତ୍ସକଙ୍କୁ ଦେଖେଇଲେ ଏବଂ ବିଭିନ୍ନ ଜାଗାରେ ଦେଖେଇଲେ, ତଥାପି କିଛି ଲାଭ ହେଲାନି। ତ ତାଙ୍କୁ ଗୋଟେ ସଜେସନ ଦିଆଗଲା ଯେ ତମେ ଗୋଟେ କାମ କର, ଅ ମାନେ ଯୋଉ ଡାଇନିଂ ଟେବୁଲ ର ଗୋଡ ଟା କାଟିଦିଅ। ମାନେ ଡାଇନିଂ ଟେବୁଲ ଟା ବହୁତ ଡେଙ୍ଗା ଅଛି, ତାକୁ କାଟିକି ଛୋଟ କରିଦିଅ। ହଁ, ସେଠୁ ସେ ଆଶ୍ଚର୍ଯ୍ୟ ହେଲେ, ଡାଇନିଂ ଟେବୁଲ କାଟିକି ଛୋଟ କରିଦେଲେ। ହଁ ହଉ, ଯଦି କୌଣସି ଏତେ ଜାଗାରେ ଦେଖେଇଲି ତ ତାର ଭଲ ହଉନି, ଠିକ ହଉନି, ଦେଖିବା ପରୀକ୍ଷା କରିବା। ତ ସେଇଆ କରାଗଲା, ଡାଇନିଂ ଟେବୁଲ କୁ କାଟିକି ତାକୁ ଛୋଟ କରିଦିଆଗଲା, ହାଇଟ କମେଇ ଦିଆଗଲା। ତାପରେ ଦେଖାଗଲା ଯେ ସେ ପିଲାଟି ଆସ୍ତେ ଆସ୍ତେ ମାନେ ଖୁସି ହବ ମାନେ ସୁଧୁରି ଯାଉଛି, ଆସ୍ତେ ଆସ୍ତେ ସେ ତାର ପ୍ରାକୃତିକ ଅବସ୍ଥାକୁ ଫେରୁଛି। ତ ୟାର କାରଣ କଣ ବୋଲି ଜାଣିବା ପାଇଁ ଯେତେବେଳେ ଚିନ୍ତା କଲେ ବା ଆଲୋଚନା କଲେ, ସେତେବେଳେ ଏଇଆ ପାଇଲେ ଯେ ସେ ପିଲାର ଯୋଉ ଡାଇନିଂ ଟେବୁଲ ଟା ହାଇଟ୍ ଅଧିକ ଥିଲା, ସେ ପିଲା ତାର ଯାହା ଚାହୁଁଥିଲା ଆଣିବା ପାଇଁ ଜିନିଷ ପତ୍ର, ଖାଦ୍ୟପତ୍ର, ସେ ହାତ ତା ପାଉନଥିଲା। ତ ସେଇ କାରଣରୁ ସେ ଡିପ୍ରେସନ କୁ ପଳଉଥିଲା, ମାନେ ମନ ତାର ଇଏ ହଉଥିଲା। ଯେତେବେଳେ ଗୋଡ କଟା ହେଇଗଲା ଡାଇନିଂ ଟେବୁଲ ର, ସେଟା ଛୋଟ ହେଇଗଲା, ତା ହାତ ପାହାନ୍ତକୁ ସବୁ ଆସିଲା। ସେ ସବୁ ଜିନିଷ ଆଣି ପାରିଲା, ନିଜେ ନିଜେ ଆଣିକି ଇଏ କରିପାରିଲା। ତ ତା ଦ୍ଵାରା ତା ଭିତରେ ସେଇ ଯୋଉ ହଜି ଯାଇଥିଲା ତାର ଯୋଉ ଖୁସି ଟା, ତାର ଯୋଉ ଚଗଲାପଣ ଟା, ସେଟା ପୁଣି ଫେରି ଆସିଲା। ତ ଏଇଟା ଗୋଟେ ଏକ୍ଜାମ୍ପଲ ଦେଇଛନ୍ତି ସେ ଭିତରେ। ଏଇ ପ୍ରକୃତରେ ସେତେବେଳେ ସେଇଆ ଥିଲା, ମାନେ ପିଲାଟା ତାର ମନ ଇଚ୍ଛା ସେ ବହୁତ କାମ କରିପାରୁଥିଲା। ବର୍ତ୍ତମାନ ସେ ସ୍ଵାଧୀନତା ଛୋଟ ଛୁଆର ନାହିଁ। ଏବଂ ଏମିତି ଆମେ ବୁଝେଇ ଦେଇଛେ ପିଲାକୁ ଯେ ପିଲା କେବଳ ପାର୍କ କୁ ଗଲେ ହିଁ ଖେଳିପାରିବ। ମାନେ ଏଭଳି କି ବର୍ତ୍ତମାନର ଯୋଉ ଦାଣ୍ଡରେ ବି ସେ ଆଉ ଖେଳି ପାରିବନି। ଯୋଉ ପ୍ରକାର ଗାଡି ମଟର ବା ଯୋଉ ପ୍ରକାର ରାସ୍ତାଘାଟ, ଯୋଉ ପ୍ରକାର ଜିନିଷ ହେଇଛି, ଆଉ ତ ମାଟି ନାହିଁ ରାସ୍ତାରେ, ଆମର ସବୁ କଂକ୍ରିଟ ହେଇଯାଇଛି ବା ଟାଇଲ ପଡିଯାଇଛି। ତ ମାଟି ତ ନାହିଁ, ତେଣୁ ସେତେବେଳେ ଆମର ଦାଣ୍ଡ ସାମ୍ନାରେ ମାଟି ଥିଲା, ଆମେ ସେଠି ବିଭିନ୍ନ ପ୍ରକାର ଖେଳ ଖେଳୁଥିଲେ କି ଯାହା କରୁଥିଲେ। ବର୍ତ୍ତମାନ ସେ ସ୍ଵାଧୀନ ବା ସେ ସୁଯୋଗ ନାହିଁ ଆମ ପିଲାମାନଙ୍କ ପାଇଁ। ତ ସେ ୟା ଫଳରେ କି ସେ କେବଳ ବୁଝିଲା ଯେ ମୁଁ କେବଳ ପାର୍କକୁ ଗଲେ ହିଁ ଖେଳିପାରିବି। ମାନେ ସେଇଟା ହଉଛି ଗୋଟିଏ ମାତ୍ର ଜାଗା ଯୋଉଠି ସେ ଖେଳିପାରିବ। ଆଉ ପାର୍କ ବି ଯେହେତୁ ଆମେ ସ୍ପେସିଫିକାଲି ଡିଜାଇନ କରିଛେ, ସେଇଟା ପ୍ରାକୃତିକ ନୁହେଁ। ପାର୍କ ଟା ପ୍ରାକୃତିକ ନୁହେଁ। ତେଣୁ ପ୍ରକୃତି ସହିତ କେମିତି ସ୍ଵଚ୍ଛନ୍ଦ ଭାବରେ ଖେଳିବା ବା ସମୟ କଟିବା ବା ଜୀବନ ବିତେଇବା, ସେଇ ଜିନିଷଟା ପିଲାଦିନୁ ହିଁ ସେ ସୁଯୋଗ ଆମ ପିଲାମାନେ ପାଇଲେ ନାହିଁ। ଯୋଉଟା କି ବହୁତ ଗୋଟେ ଦରିଦ୍ରତା ବୋଲି ମୁଁ କହିବି। ଏଇଟା ଗୋଟେ ଆମର ଗୋଟେ ଗରିବୀ ଏଇଟା। ମାନେ ଆମେ ଦିନକୁ ଦିନ ଗରିବ ହେଇ ଚାଲିଛେ, ଏଇ ଦୃଷ୍ଟିରୁ ଆମେ ଗରିବ ହେଇ ଚାଲିଛେ। ହଁ, ତ ଏଇଟାକୁ ଦୂର କରାଯିବା ଆବଶ୍ୟକ। ତାପରେ ଆଉ ଗୋଟେ ଜିନିଷ କହିଛନ୍ତି ଯେ ଜଳବାୟୁ ଏବଂ ବାତାବରଣ ଆଉ ଆଜୀବିକା, ୟାକୁ ଦୃଷ୍ଟିରେ ରଖିକି ଘର ତିଆରି କରାଯାଉଥିଲା।
ସେ ଅଞ୍ଚଳର ଜଳବାୟୁ, ସେ ଅଞ୍ଚଳର ଗରମ ମାନେ ପବନଟା କୋଉ ଦିଗରୁ ବହୁଛି କେମିତି ହଉଛି। ସେ ଆଦିଲାବାଦର ଉଦାହରଣ ଦେଇଛନ୍ତି ଯେ ସେଠି ଏମିତି ଥିଲା ଏକସାଲା, ଦୁଇସାଲା, ତ୍ରିସାଲା ଆଉ ଚତୁର୍ସାଲା। ମାନେ ଏକସାଲା ମାନେ କଣ କହିଲେ, ଗୋଟିଏ ଲାଇନ ରେ ଘରଟା ହେଇଥିବ ଯୋଉ। ଆଉ ଗୋଟେ ଦୁଇସାଲା ମାନେ ଦି ଧାଡିଆ ଏଲ ଟାଇପ ର ଘର ହେଇଥିବ। ତ୍ରିସାଲା ମାନେ ୟୁ ଟାଇପ ର ଘର ହେଇଥିବ ଯୋଉଟା। ଗୋଟେ ପଟୁ ଓପନ ଥିବ ଆଉ ତିନି ପଟୁ ଘର ହେଇଥିବ। ଏଠି ଗାଁରେ ବି ସେଇଭଳିଆ ଦେଖିବାକୁ ମିଳିବ। କିନ୍ତୁ ଟାଉନରେ ତ ନାହିଁ, ଗାଁରେ ଯେହେତୁ ଅଧିକ ଜାଗା ଅଛି ଲୋକମାନଙ୍କର ସେଇଭଳିଆ ଘର କିଛି କିଛି ଅଛି। ଆଉ ଗୋଟେ ଚତୁସାଲା, ସେମାନେ ଚାରିପଟୁ ଘର ଥିବ, ମଝିରେ ଅଗଣାଟେ ଥିବ, ଚାରିପଟ ଘର ହେଇଥିବ। ଚାରି ମାନେ ଦାଣ୍ଡି ହେଇଥିବ, ଗୋଟେ ପଟୁ ବାହାରକୁ ଯିବାକୁ ଥିବ। ଏଇଭଳିଆ ଘର ବି ଗାଁ ରେ ଅଛି ଏବେ ବି। ତ ଏଇ ଭଳିଆ ଘର ସେ ଏକ୍ଜାମ୍ପଲ ଦେଇଛନ୍ତି କାହିଁକି ଏଇ ଭଳିଆ ଘର ହେଇଥାଏ। ତାର ସବୁ କଣ କଣ କାରଣ ରହିଛି ସେଇ ବିଷୟରେ ମଧ୍ୟ ଏଇ ଡିସକସନ କରିଛନ୍ତି ଏଥିରେ। ଆଉ ଦି ମହଲା ତିନି ମହଲା ଘର ବି ସେତେବେଳେ ଥିଲା। ସେ ପ୍ରାୟ ମାନେ କାଠ ୟୁଜ କରାହଉଥିଲା। ଇଭିନ କୋଉ କାଠ ୟୁଜ କରାଯାଉଥିଲା ସେଇଟା ମଧ୍ୟ ଲେଖିଛନ୍ତି। ଶାଗୁଆନ କାଠର ଏତେ ସେତେବେଳେ ଡିମାଣ୍ଡ ନଥିଲା, ବା ସେତେବେଳେ ଲୋକମାନେ ଶାଗୁଆନ କାଠକୁ କେବେ ପ୍ରିଫର କରୁନଥିଲେ। ଏଇଟା ଇଂରେଜ ମାନେ ଆସିଲା ପରେ ଆସିଛି ବୋଲି ସେ କହୁଛନ୍ତି। କାହିଁକି ନା ଶାଗୁଆନ କାଠର ନା ଫଳ ମାନେ କାମରେ ଆସିଥିଲା, ନା ଛାଇ ଅଛି, ନା କିଛି। ତେଣୁ ଯୋଉ ଜିନିଷର କିଛି ଯଦି କାମ ନାହିଁ ତାକୁ ଏତେ ଗୁରୁତ୍ୱ ସମାଜରେ ଦିଆ ହଉନଥିଲା। ଶାଗୁଆନ ଗଛର ଏତେ ଡିମାଣ୍ଡ ନଥିଲା। ଅନ୍ୟାନ୍ୟ କାଠ ସବୁ ବ୍ୟବହାର କରାହଉଥିଲା। ଆଉ ଗୋଟେ ସେ ଲେଖିଛନ୍ତି ଯେ ଗାଁର ଯୋଉ ଦେବାଳୟ ହଉଥିଲା, ସେ ଦେବାଳୟଟା ହିଁ ସବୁଠାରୁ ଉଚ୍ଚା ବିଲ୍ଡିଂ ଥିଲା। ସବୁଠାରୁ ଉଚ୍ଚା ନିର୍ମାଣ ସେଇଟା ହିଁ ଥିଲା। କାହିଁକି ନା ଗୋଟେ ଧାରଣା ଥିଲା ଯେ ଦେବାଳୟ ଠାରୁ ଉଚ୍ଚାରେ ଆଉ କିଛି ଘର ତିଆରି କରାହବ, ସେଇଟା ହିଁ ସର୍ବୋଚ୍ଚ ରହିବ। ଏବଂ ତାକୁ ଗୋଟେ କେନ୍ଦ୍ର କରିକି ଗୋଟେ ତା ମାନେ ଗୋଟେ ଡାଇମିଟର ଗୋଟେ ତିଆରି ପରିଧି, ଗୋଟେ କାଳ୍ପନିକ ପରିଧି ତିଆରି କରାହଉଥିଲା। ତାରି ଭିତରେ ହିଁ ଘର ଗୁଡାକ ସବୁ ଗାଁର ଘର ଗୁଡାକ ରହୁଥିଲା। ଏବଂ ଦେବାଳୟ ଟା ସବୁଠୁ ଉଚ୍ଚା ରହୁଥିଲା, ତାଠୁ ଉଚ୍ଚା କୌଣସି ଇଏ ରହୁନଥିଲା। ପ୍ଲସ ଦେବାଳୟ ବା ମନ୍ଦିରଠୁ ଛାଡିକି ଏତିକି ସ୍ପେସ ଛଡା ଯାଉଥିଲା, ଯାହା ଫଳରେ କି ସେ ମନ୍ଦିରର ଛାଇ କୌଣସି ମତେ କୌଣସି ଘର ଉପରେ ପଡୁନଥିଲା। ବର୍ତ୍ତମାନ ତ ମନ୍ଦିର ସାଇଡ ରେ ଆଗରେ ପଛରେ ସବୁଆଡେ ଲୋକ ଘର କଲେଣି, କିନ୍ତୁ ସେତେବେଳେ ସେଇ ନିୟମ ଟା ଦେଖା ଯାଉଥିଲା ଯେ ମନ୍ଦିରର ଛାଇ କୌଣସି ପରିସ୍ଥିତିରେ ଯେମିତି କୋଉ ଘର ଉପରେ ପଡିବ ନାହିଁ। ସେଟାକୁ ଖରାପ ବୋଲି ମାନ୍ୟତା ଥିଲା ଯେ ସେ ମନ୍ଦିରର ଛାଇ ପଡିବାଟା ଖରାପ। ତେଣୁ ସେଇଟାକୁ ଆଭଏଡ କରାଯାଉଥିଲା। ସେଥିପାଇଁ ବହୁତ ଗୁଡେ ସ୍ପେସ ରହୁଥିଲା ମନ୍ଦିର ଚାରିପଟେ, ଯୋଉଗୁଡା କି ଆମର ବିଭିନ୍ନ କାର୍ଯ୍ୟକ୍ରମ, ଯୋଉ ମନ୍ଦିରର ବିଭିନ୍ନ କାର୍ଯ୍ୟକ୍ରମ ବା ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେଇଟା ବ୍ୟବହାର କରାଯାଉଥିଲା। ଏଇଟା ଆମର ସିଷ୍ଟମ ଥିଲା। ହଁ, ଆଉ ଗୋଟେ କଥା କହିଛନ୍ତି ଯେ ଘର ଯେତେବେଳେ ତିଆରି କରାଯାଉଥିଲା, ଆମେ ଯେମିତି ଗୋଟେ ବହୁତ ଦୂର ଦୂରାନ୍ତରୁ ସବୁ ଜିନିଷ ଆଣିକି କାମରେ ଲଗଉଛେ ଘର କାମରେ, ସେଇଭଳିଆ ଜିନିଷ କିଛି ନଥିଲା। ସେଇଟା ଦେଖାଯାଉଥିଲା ସେଇ ଅଞ୍ଚଳରେ କଣ ମିଳିବ, ସେଇ ଅଞ୍ଚଳରେ ଯୋଉ ମାଟି, ଯୋଉ ପଥର ବା ଯାହା ମିଳୁଥିଲା, ଯୋଉ ଗଛର କାଠ ମିଳୁଥିଲା, ସେଇ କାଠକୁ ସେଇ ଜିନିଷକୁ ବ୍ୟବହାର କରିକି ହିଁ ଘର ତିଆରି କରା। ଦୂର ଦୂରରୁ ବୁହାଇ ଆଣିକି କାମ କରିବାର ସେଇଭଳିଆ କିଛି ପରମ୍ପରା ସେମିତି ନଥିଲା, ବା ସେଇଭଳିଆ କିଛି ଇଏ ନଥିଲା, ସିଷ୍ଟମ ନଥିଲା। ଏବଂ କମ ଖର୍ଚ୍ଚରେ କେମିତି ଘର ହେଇପାରିବ, କମ ଇଏରେ, ସେଇଟା କୁ ଦୃଷ୍ଟିରେ ରଖାଯାଉଥିଲା। ବେଶୀ ବ୍ୟୟବହୁଳ ଘର କେବଳ ସେମାନେ ଯୋଉ ରାଜା ରାଜୁଡା ମାନେ ସେମାନେ ଦୂରରୁ ଆଣିକି କରୁଥିଲେ, କିନ୍ତୁ ନର୍ମାଲ ସାଧାରଣ ସମାଜରେ ଗାଁରେ ଯୋଉ ଘର ତିଆରି କରାହଉଥିଲା, ସେଇଟା ଯେତେ କମ ଖର୍ଚ୍ଚରେ ହେଇପାରିବ ସେଇ ବିଷୟରେ ଦେଖା ଯାଉଥିଲା। ଆଉ ଯୋଉ ଆମେ ଯୋଉ ଝରକା କବାଟ ଯୋଉ ବଡ ବଡ ଲଗଉଛେ, ସେଇ ଭଳିଆ ସିଷ୍ଟମ ସେତେବେଳେ ନଥିଲା। ସେତେବେଳେ ବହୁତ କମ ଛୋଟ ମାନେ ବିଶେଷ କରି କମ ଉଚ୍ଚତା ବିଶିଷ୍ଟ 5 ଫୁଟ ବା 5 ଫୁଟ ସେଇ ଭଳିଆ ରହୁଥିଲା ହାଇଟ କବାଟର। ସେ ଗୋଟେ ଲେଖିଛନ୍ତି ଯେ କାହିଁକି ଆମେ କମ ହାଇଟ ର କବାଟ ଲଗଉଥିଲେ। ଏଇଥିପାଇଁ ଯେ ତା ଭିତରେ ଯିଏ ପଶୁଥିଲା ବା ବାହାରୁଥିଲା, ସେ ଟିକେ ଲଇଁକି ଯେମିତି ପଶିବ ବାହାରିବ ସେଇଭଳିଆ ଗୋଟେ କରାଯାଉଥିଲା। ନଇଁବାକୁ ପଡୁଥିଲା ତାକୁ। ସିଏ ଏଥିରେ ଲେଖିଛନ୍ତି ଯେ ନଈବା ର ସିଷ୍ଟମ ଟା କାହିଁକି କରାଯାଇଛି, ଆମ ଭିତରେ ଯୋଉ ନମ୍ରତା ଆସିବ। ମନେକର ଘରେ କିଏ ଗୁରୁଜନ ଥିବେ, କି ବାହାରେ କିଏ ଗୁରୁଜନ ବସିଥିବେ, ତ ଆମକୁ ଯୋଉ ଝୁକିବାର ବା ନଇଁବାର ଅଭ୍ୟାସ କରିବା ପାଇଁ ଘରଟା ହିଁ ସେମିତି ଡିଜାଇନ କରାହେଇଥିଲା ଯେ ଆମ ଭିତରେ ମାନେ ଏତେ ଅହଙ୍କାର ରହିବନି, ଆମକୁ ବାରମ୍ବାର ନଇଁବାକୁ ପଡିବ। ଏଇଟା ଗୋଟେ ବଢିଆ ଜିନିଷଟେ ଲେଖିଛନ୍ତି। ପ୍ରକୃତରେ ଘର ଆମକୁ କେମିତି ସାମାଜିକ ବା ସଂସ୍କାର ଆମକୁ ଘର କେମିତି ଶିଖଉଛି। ଆଉ ଯୋଉ ଝରକା ଗୁଡାକ ଥିଲା, ଝରକା ଗୁଡାକ ତାକୁ ଗବାକ୍ଷ ବୋଲି କୁହାଯାଏ। ସଂସ୍କୃତରେ ମଧ୍ୟ କୁହାଯାଏ, ଓଡିଆରେ ମଧ୍ୟ ସେ ଶବ୍ଦ ଅଛି। ଗବାକ୍ଷ ମାନେ ହଉଛି ଗାଈର ଆଖି। ମାନେ ଡିଜାଇନ ଟା ତାର ଏମିତି ହେଇଥିଲା, ଗୋଲ ଟାଇପ ର ଗାଈର ଆଖି ଭଳି ଗବାକ୍ଷ। ତ ଝରକା ଟା ଏମିତି ବଡ ବଡ ଝରକା ନଥିଲା, ଛୋଟ ଛୋଟ
ଆଉ ଗୋଲିଆ ବର୍ତ୍ତୁଳାକାର ହିଁ ଥିଲା ଝରକା। ଆଉ ଗୋଟେ ଜିନିଷ ଏଇଟା ଆମେ ବି ଜାଣିଥିବା ଆମ ଗାଁ ଗହଳିରେ ବି ଏବେ ବି ଏବେ ତ ଆଉ ନଥିବ କିନ୍ତୁ ଥିଲା ଆମ ପିଲାବେଳେ ଅତୀତରେ ଥିଲା। ଆମ ପୂର୍ବ ଜେନେରେସନ ପର୍ଯ୍ୟନ୍ତ ତ ଥିଲା ମାନେ କଣ ଗୋଟେ ଘରୁ ଆଉ ଗୋଟେ ଘରକୁ ଗୋଟେ ଗଳି ରାସ୍ତା ମାନେ ତାକୁ କହନ୍ତି ଗୋଟେ ଜଳା କବାଟି ଟାଇପ ର ଗୋଟେ ଥିଲା ରାସ୍ତାଟେ ରହୁଥିଲା। ଯାହା ଫଳରେ କି ସେମାନେ କଣ ହଉଥିଲେ ବିଶେଷ କରି ସ୍ତ୍ରୀ ଲୋକମାନେ ତାଙ୍କର ଧରନ୍ତୁ ତାଙ୍କ ରୋଷେଇ ଘର ଆଙ୍କ ରୋଷେଇ ଘର ମଧ୍ୟରେ ଗୋଟେ ଥିବ ଛୋଟଟେ ଗୋଟେ ଛୋଟ ଝରକା ଟାଇପ ର ତ ସେଇଠି ସେମାନେ ଦି ପଟେ ରହିକି ବି ସେମାନେ କଥାବାର୍ତ୍ତା ହେଇପାରୁଥିଲେ। ଆଉ ସେଇଟାକୁ ବି ବିଭିନ୍ନ ସମୟରେ ମାନେ କାମରେ ଆସୁଥିଲା। ଇମରଜେନ୍ସି ସମୟରେ ବି କାମରେ ଆସୁଥିଲା। ଇଭନ୍ ପିଲାମାନେ ସେ ଏକ୍ଜାମ୍ପଲ ଦେଇଛନ୍ତି ତାଙ୍କ ଆଦିଲାବାଦ ରେ ପିଲାମାନେ ଜଣକ ଘରେ ପଶିକି ଆଉ ଦି ଚାରିଟା ଘର ପାସ୍ କରିକି ସେପଟେ ବାହାରୁଥିଲେ। କାହିଁକିନା ଛୋଟ ପିଲାଙ୍କୁ ତ ସବୁଆଡେ ପ୍ରାୟ ପ୍ରବେଶ ଇଏ ଥିଲା ତାଙ୍କୁ ତ ପ୍ରବେଶ ନିଷେଧ କୋଉଠି ନଥିଲା। ତେଣୁ ସେମାନେ ସେଇ ଜଳା କବାଟି ବାଟେ ପଶି ଏପଟେ ପଶି ଦି ଚାରିଟା ଘର ବାଦ ସେମାନେ ବାହାରୁଥିଲେ। ମାନେ ଏଇଟା ତାଙ୍କର ଗୋଟେ ପ୍ରକାର ଖେଳ ଥିଲା ବା ସେମାନେ ସେଟାକୁ ଦେଖନ୍ତୁ ଆମେ ଗୋଟେ ପରିକଳ୍ପନା କରିବା ଯେ ତାଙ୍କ ପାଇଁ କେତେ ଖେଳିବା ପାଇଁ ବା ବୁଲିବା ପାଇଁ କେତେ ସ୍ଵାଧୀନତା ଥିଲା ଆଉ କେତେ ସ୍ପେସ ସେମାନେ ପାଉଥିଲେ। କେବଳ ଫିଜିକାଲ ସ୍ପେସ ନୁହଁ ମାନେ ମେଣ୍ଟାଲ ସ୍ପେସ ବି କେତେ ପାଉଥିଲେ ଆଉ ସେଇଟା ହିଁ ତାଙ୍କୁ ଭବିଷ୍ୟତରେ ମାନେ ଇଏ କରିବା ପାଇଁ ସ୍ୱାଭାବିକ ଜୀବନ ବଞ୍ଚିବା ପାଇଁ ପ୍ରଭାବିତ ହଉଥିଲା। ବର୍ତ୍ତମାନ ଯେମିତିଆ ଛୋଟ ଛୁଆ ମାନଙ୍କର ଷ୍ଟ୍ରେସ ପଳେଇ ଆସୁଛି ଛୋଟ ଛୁଆ ମାନେ ବିଭିନ୍ନ ମାନେ ଜିନିଷକୁ ଛୋଟ ଛୋଟ ଜିନିଷକୁ ନେଇକି ଷ୍ଟ୍ରେସଫୁଲ ରହିଯାଉଛନ୍ତି ସେଇଭଳି ଜିନିଷର କିଛି ଅବକାଶ ହିଁ ନଥିଲା ପିଲାମାନଙ୍କ ପାଇଁ। ଯୋଉଟା କି ତାଙ୍କର ଏଇଟା ଘରର ଡିଜାଇନ ୟା ଉପରେ ଏତେ ପ୍ରଭାବ ମାନେ ପକଉଥିଲା ଏଇ ଜିନିଷଟା ଉପରେ ଆଉ ମାଟି ଆଉ ଗୋଟେ ବଢିଆ ଜିନିଷ ଲେଖିଛନ୍ତି ଯୋଉ ଆମ ଖାଦ୍ୟ ପଦାର୍ଥ ସଞ୍ଚୟ ପାଇଁ ଆମ ଘରେ ଯୋଉ ସବୁ ସିଷ୍ଟମ ଥିଲା ଅ କିଛି ଲୋକ ତ ମାନେ ଆଟୁ ଉପରେ ବି ରଖା ହଉଥିଲା ପ୍ଲସ ଯୋଉ ମାଟି ଖୋଳିକି ଯୋଉଟା ରଖାଯାଉଥିଲା ମାଟି ଖୋଳିକି ତା ଭିତରେ ଗୋଟେ ଟନେଲ ଟାଇପ ର କରି ତା ଭିତରେ ମାଟି ଭିତରେ ଅଣ୍ଡରଗ୍ରାଉଣ୍ଡ ସେଠି ଗୋବର ଆଉ କଣ କଣ ସବୁ ଯାହା ଫଳରେ କି ଏମିତି ବି ବର୍ଷା ଯେତେ ବର୍ଷା ହେଲେ ମଧ୍ୟ ବର୍ଷା ପାଣି ସେ ଭିତରେ ପ୍ରବେଶ କରିପାରୁନଥିଲା। ଯେତେ ଜୋର ବର୍ଷା ହେଲେ ମଧ୍ୟ ସେ ତଳେ ଯୋଉ ସେମାନେ ଖାଦ୍ୟ ଶସ୍ୟ ସଞ୍ଚୟ କରି ରଖୁଥିଲେ ତା ଭିତରେ ସିଏ ପାଣି ପ୍ରବେଶ କରିପାରୁନଥିଲା। ଇଭିନ୍ ସେ ଏକ୍ଜାମ୍ପଲ ଦେଇଛନ୍ତି ନଦୀ କୂଳର ସାଇଡ ରେ ମଧ୍ୟ ସେମାନେ ସେଇ ପ୍ରକାର ଅଣ୍ଡରଗ୍ରାଉଣ୍ଡ ଅ ଷ୍ଟୋରେଜ ପାଇଁ କରିଛନ୍ତି ତିଆରି ଲୋକମାନେ ସେତେବେଳେ ସେମିତି ଥିଲା ଯେହେତୁ କିି ନଦୀ ବହିକି ଯାଉଛି ତଥାପି ସେ ପାଣି ବି ସେଠିକି ପଶି ପାରୁନି କି ବର୍ଷା ପାଣି ବି ସେଠିକି ଛୁଇଁ ପାରୁନି। ଆଉ ବର୍ଷ ବର୍ଷ ପରେ ମଧ୍ୟ ସେମାନେ ସେଇ ଭିତରୁ ପୁଣି ସେ ଖାଦ୍ୟ ଶସ୍ୟ ବି ଏମିତି ସିଷ୍ଟମ କରା ସେଠି ମାନେ ଧରନ୍ତୁ ମୂଷା ପଶିକି ବା କି କରିକି ନଷ୍ଟ କରିଦବା ସେଇଭଳି ବି ନାହିଁ ତା ଭିତରେ ସେମାନେ କେମିତି ପ୍ରାକୃତିକ ଉପାୟରେ କଣ ରସାୟନ ଦଉଥିଲେ ବା କେମିତି ଡିଜାଇନ କରୁଥିଲେ ତ ଏଇଟା ଗୋଟେ ପ୍ରକୃତରେ ବହୁତ ମାନେ ବୈଜ୍ଞାନିକତାର ବିଷୟ ଯାହା ଫଳରେ କି ସେମାନେ ବର୍ଷ ବର୍ଷ ଧରି ଜିନିଷକୁ ସୁରକ୍ଷିତ ରଖିପାରୁଥିଲେ ଆଉ ସମସ୍ତଙ୍କ ପାଖରେ ପ୍ରାୟ ଗଲାଥରକ ବି ଆଲୋଚନା କରୁଥିଲି ଯେ ପ୍ରାୟ 10 ବର୍ଷ 15 ବର୍ଷର ଶସ୍ୟ ସେମାନେ ସଞ୍ଚୟ କରିକି ରଖୁଥିଲେ। 15 ବର୍ଷ 20 ବର୍ଷର ଘିଅ ସଞ୍ଚୟ କରି ରଖୁଥିଲେ। ଏବଂ ସେମାନେ ଯାହାର ଯାହା ଦରକାର ହବ ଯେତେବେଳେ ତାର ସବୁ ସ୍ପେସିଫିକାଲି ଥିଲା ଅମୁକ ରୋଗ ପାଇଁ ଏତିକି ବର୍ଷର ପୁରୁଣା ମାଣ୍ଡିଆ ଦରକାର ଅମୁକ ରୋଗ ପାଇଁ ଏତିକି ବର୍ଷର ପୁରୁଣା ଘିଅ ଦରକାର। ଏସବୁ ରିକ୍ୱାରମେଣ୍ଟ ହଉଥିଲା ସେଥିରେ ଲୋକ ଯାଇକି ଖୋଜିକି କାହା ଘରେ ସେମିତି ଅଛି ସେମାନେ ଯାଇକି ସେଟା କଲେକ୍ସନ କରିକି ଆଣୁଥିଲେ ବା ସେଟା ତାକୁ ନେଇକି ଔଷଧ ପ୍ରସ୍ତୁତ କରାହଉଥିଲା ତ ଏଇ ସବୁ ପେଣ୍ଟିଂ ମାଟେରିଆଲ ପେଣ୍ଟିଂ ଯୋଉ କରାଯାଉଥିଲା ସେଇଟା ବି ପ୍ରାକୃତିକ ରଙ୍ଗରୁ ହିଁ ତିଆରି କରାହଉଥିଲା ପେଣ୍ଟିଂ ଟା କୃତ୍ରିମ କିଛି ନଥିଲା ଆଉ ଯୋଉ ଘର ତିଆରି କରାଯାଉଥିଲା କାଠରେ ବି ଘର ତିଆରି କରାହଉଥିଲା କିନ୍ତୁ ସେ କାଠ ଉପରେ ସେମାନେ ଗୋଟେ ମାଟିର ଗୋଟେ ଲେପ ଦଉଥିଲେ। ମାଟିର ଗୋଟେ ମାଟି ଆଉ ଚୂନ ର ଗୋଟେ ଲେପ ଦଉଥିଲେ ଯାହା ଫଳରେ କି ସେଟାକ ନଷ୍ଟ ହଉନଥିଲା ସେ କାଠରେ ତିଆରି ହେଲେ ମଧ୍ୟ ସେଗୁଡାକ ବହୁତ ବର୍ଷ ବର୍ଷ ପର୍ଯ୍ୟନ୍ତ ଲାଷ୍ଟିଂ କରୁଥିଲା। ଇଭନ ସେ ଗୋଟେ ଚାଣକ୍ୟଙ୍କର ଗୋଟେ ଏକ୍ଜାମ୍ପଲ ଦେଇଛନ୍ତି ଯେ ଗୋଟେ ଘର ତିଆରି ହେଇଥିଲା ଯୋଉଟା କି ସେ ଲେଖିଛନ୍ତି ସେଥିରେ ଯୋଉ ଗଛ ଟାକୁ ବଜ୍ର ମାନଙ୍କର ଯୋଉ ଘଡଘଡି ଚଡଚଡି ରେ ଯୋଉ ଗଛ ଟା ଜଳି ଯାଇଥିବ ଗୋଟେ ଗୋଟେ ଗଛ ଜଳିଯାଏ ଚଡଚଡି ମାରି ତ ସେଇ ଗଛର ସେ ଯୋଉ ଜଳି ଯାଇଥିବ ତାର ତାକୁ ଗୁଣ୍ଡ କରିକି ସେଇଟାକୁ ବ୍ୟବହାର କରାଯାଏ ସେ କାମରେ ଯାହା ଫଳରେ କି ସେଇଟା ତାକୁ ଗୋଟେ ବହୁତ ମାନେ ଷ୍ଟ୍ରେନ୍ଦେନ କରେ ସେଇଟା ନଷ୍ଟ କରିବାକୁ ଦିଏନି କୌଣସି ପରିସ୍ଥିତିରେ ମଧ୍ୟ ସେ ଲଞ୍ଜିଭିଟି ଟା ତାର ବହୁତ ବଢେଇ ଦିଏ ଘରର ବା ସେଇ ବିଲ୍ଡିଂ ବା ସେଇ ଯୋଉ ଯାହା ଉପରେ ତାର ଲେପଟା ଦିଆଯାଏ। ତ ଏମିତି ବହୁତ ଗୋଟେ ଟେକ୍ନିକାଲ ଜିନିଷ ବି ଏଥିରେ ସେ ଆଲୋଚନା କରିଛନ୍ତି। ତାକୁ ହୁଏତ ଯୋଉମାନଙ୍କର ଆର୍କିଟେକ୍ଟ ଉପରେ ଜ୍ଞାନ ରହିଛି ସେମାନେ ପଢିଲେ ସେମାନେ ଆହୁରି ଅଧିକ ମତେ ଯେତିକି ଖୁସି ଲାଗନି ତାଙ୍କୁ ଆହୁରି ଅଧିକ ଖୁସି ଲାଗିବ
ଆଉ ବହୁତ ଜ୍ଞାନ ବି ବଢିବ ଆଚ୍ଛା ଭବାନୀ ଭାଇ, ଆଜ୍ଞା ଆଜ୍ଞା। ହଁ ମୁଁ ଯୋଉ ସାରିଛି। ପ୍ରାକୃତିକ ରଙ୍ଗ କଥା କହୁଥିଲେ ଯୋଉ ଲଗା ହଉଥିଲା, କଣ କଣ ମେଟେରିଆଲ ସେଠରେ ଲାଗୁଥିଲା? ହଁ ନାଇଁ ସେଇ କଥା ତ କହିଲି ମୁଁ, ସେଇ ବିଷୟରେ ମୋର ବିଶେଷ କିଛି ଜ୍ଞାନ ନାହିଁ, କିନ୍ତୁ କଣ ଲାଗୁଥିଲା ଅଛନ୍ତି ଏବେ ବି ଲୋକ, ଆମେ ଚାହିଁଲେ ବୁଝି ଦେଇ ପାରିବା। ମୁଁ ଯୋଉ ଯାଇଥିଲି ଜୀବିକା ଆଶ୍ରମ ଲାଷ୍ଟ ସେଇଥିରେ ଇୟର। ମେନସନ କରିନାହାନ୍ତି କି ରବୀନ୍ଦ୍ର ଶର୍ମା ଙ୍କ ନାଇଁ ବହିରେ? ଡିଟେଲ ମେନସନ କରିନାହାନ୍ତି। ଅ ସେଟା ଟିକେ ଜାଣିବାର ଥିଲା। ହଁ ନାଇଁ ଜାଣିପାରିବା ଆମେ, କିଛି ନାହିଁ ଆମର। ସେ ମୁଁ କହୁଛି ସେଇ କଥା, ମୁଁ ଗଲା ବର୍ଷ ଯାଇଥିଲି ଜୀବିକା ଆଶ୍ରମ, ସେଠିକି ଜଣେ ଆସିଥିଲେ ୱେଷ୍ଟ ବେଙ୍ଗଲରୁ ଗୋଟେ ଫ୍ୟାମିଲି ଆସିଥିଲେ 2 ଜଣ। ସେମାନେ ଏବେ ବି ପ୍ରାକୃତିକ ରଙ୍ଗରେ ହିଁ ସେମାନେ ପଟ୍ଟଚିତ୍ର ର ଯୋଉ ବନଉଛନ୍ତି, ତିଆରି କରୁଛନ୍ତି, ବିଭିନ୍ନ ପଟ୍ଟଚିତ୍ର ତିଆରି କରୁଛନ୍ତି। ସେମାନେ ଆଣିକି ଆସିଥିଲେ ବି, ସେଇଟା ପ୍ରାକୃତିକ ରଙ୍ଗରେ ହିଁ ସେମାନେ ତିଆରି କରୁଛନ୍ତି। ତ ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ବି କଣ୍ଟାକ୍ଟ କରିପାରିବା, ସେମାନେ ସେ ବି ଆମକୁ ସେଇଗୁଡା କହିପାରିବେ କଣ ଯୋଉ ଚୂନ ମାରିଲା ପରେ, ଯୋଉ ଚୂନ ଯଦି ପୋତି ହଉଛି ତା ନାଇଁ ଉପରେ ସେଇଟା ଲଗା ସେମାନେ ହଉଛି। ତ ପଟ୍ଟଚିତ୍ର କରୁଥିଲେ। ଇଏ ଏଇଟା ଯୋଉ ଏଥର ଯୋଉ ବହିରେ ଲେଖିଛନ୍ତି, ସେ ଚୂନ ମାରିଲା ପରେ ଯେତେବେଳେ ପ୍ଲାଷ୍ଟରିଂ ସରିଯାଏ, ତାପରେ ସେତେବେଳେ ଗୋଟେ ଚିତ୍ରକାର କମ୍ୟୁନିଟି ଥିଲା, ସମାଜ ଥିଲା, ସେମାନେ ଆସିକି ଘର ଘର, ଯୋଉ ଘରଟା ଧରନ୍ତୁ ନୂଆ ଘର ହେଲା, ସେମାନେ ବି କୋଉ ଘର ଖାଲି ଛାଡୁ ନଥିଲେ, ସବୁ ଘରେ କିଛି ନା କିଛି ଗୋଟେ ଚିତ୍ରଟା ଆଙ୍କି ଦେଇକି ଯାଉଥିଲେ। ମାନେ ସେତେବେଳେ ଯେ କୌଣସି ଚିତ୍ର, ଇଭେନ ସିଏ କହୁଛନ୍ତି ଗୋଟେ ସିପାହୀ ଠିଆ ହେଇଥିବାର ଚିତ୍ର, କି ଗୋଟେ ମୟୂର ଚିତ୍ର, କି ଗୋଟେ ଯୋଉ କହୁଥିଲି ଗୋଟେ ଫୁଲ, ଗୋଟେ ସ୍ତ୍ରୀ ଲୋକ ଫୁଲ ତୋଳା ଧରିକି ଗୋଟେ ୱେଲକମ କଲା ଭଳିଆ ଚିତ୍ର, ଏଇଭଳିଆ ଚିତ୍ର ସବୁ ସେତେବେଳେ ଅଙ୍କା ହଉଥିଲା ବୋଲି ସେ କହିଲେ, ଲେଖିଛନ୍ତି ତାଙ୍କ ବହିରେ। ଆଉ ଆମର ଯୋଉ ଫାଷ୍ଟ କବାଟ ଟା ଯୋଉ ଲାଗେ, ସେ କବାଟ ମଧ୍ୟ ବହୁତ ଡିଜାଇନ, ବହୁତ ସୁନ୍ଦର ଡିଜାଇନ। ଏଇଟା ତ ଆମେ ଦେଖିଥିବା ଗାଁ ଗହଳିରେ, ଯୋଉଗୁଟା ପୁରୁଣା ଘର ଥିବ ଯୋଉମାନଙ୍କର, ଦେଖିଥିବେ ସେ ଘରର ସବୁ ଯୋଉ ଫାଷ୍ଟ କବାଟ ଟା ବହୁତ ଡିଜାଇନ ସେଥିରେ ହେଇଥାଏ କାଠର। ଏଇଟା ବହୁତ ସୁନ୍ଦର ଲାଗେ, ସିଂହଦ୍ୱାର ମାନେ ଘରର ସିଂହଦ୍ୱାର ସେଇଟା। ତ ଏଇଟା ତ ଆମର ଆଜି ମୋଟାମୋଟି ମୁଁ ଯେତିକି ୟାର ଗୋଟେ ନିଷ୍କର୍ଷ ସାର କଥା ମୁଁ କହିବାକୁ ଚେଷ୍ଟା କଲି। ତ ମୋର କହିବାର ଉଦ୍ଦେଶ୍ୟ ହଉଛି, ଆମେ କେମିତି ଆମେ ସେଇ ଜିନିଷ ଟାକୁ ଆଉଥରେ ଆମ ସମାଜରେ ପ୍ରଚଳନକୁ ଆଣିପାରିବା, ବା ଆମ ଲୋକମାନଙ୍କୁ ଆମେ ବୁଝେଇ ପାରିବା ଯେ ସେଇଭଳି ଏଇ ସବୁ ଜିନିଷ, ଏଇ ଜିନିଷଟା ହଉଛି ସାଇଣ୍ଟିଫିକ ଆଉ ସଷ୍ଟେନେବୁଲ, ଯୋଉଟା ଆମର ଆବଶ୍ୟକ। ଆଉ ବହୁତ ମୁଁ ଏତିକି କହିବି, ଆଉ ଆପଣ ମାନଙ୍କଠୁ ମଧ୍ୟ ଆଶା କରିବି କଣ ଆପଣ ୟା ଉପରେ ଆଲୋଚନାରେ ଭାଗ ନିଅନ୍ତୁ, କହନ୍ତୁ। ମୁଁ ଏତିକି କହିବି, ଆପଣ ମାନଙ୍କଠୁ ଶୁଣିବାକୁ ଚାହୁଁଛି। ହଉ ଧନ୍ୟବାଦ।